श्रीमा श्री अरविंद ऑनलाइन श्री अरविंद पाठचक्रे योगदान करिथिबा भाई अपमानको नमस्कार। आजिरो आलोच्य विषय संगति ही प्रगति प्रसंगरे आलोचना करिबा निमन्ते नवरंगपुर जिल्ला बी मालीगुड़ार अनिल भाई ଅନିଲ କୁମାର ସାମନ୍ତରାୟଙ୍କୁ ମୁଁ ଅନୁରୋଧ କରୁଛି। ଅନିଲ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ। କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଏହି ଅନଲାଇନ୍ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ମାତୃସନ୍ତାନ, ମାଙ୍କ ପାଖରେ ଅନେକ କୃତଜ୍ଞତା। ପୁଣି ଗୋଟେ ମା ସୁଯୋଗ ଦେଇଛନ୍ତି ତାଙ୍କ କଥା କିଛି ଆଲୋଚନା କରିକି ସେ କଥାଟିକୁ ବଞ୍ଚିବାର ଗୋଟେ ସୁଯୋଗ। ଟପିକଟା ଅତି ଚମତ୍କାର, ସଙ୍ଗତି ହିଁ ପ୍ରଗତି। ସଙ୍ଗତି କଥାଟା ଯେତେବେଳେ ଉଠେ ସମସ୍ତେ ସମସ୍ତଙ୍କ ଭିତରେ ଗୋଟେ ଧାରଣା ଆସିଯାଏ ଯେ ସଙ୍ଗତିଟା ସେତେବେଳେ ମାନେ ଆମେ ସେ କଥାଟେ ଉଠେଇ ପାରିବା ଯେତେବେଳେ ଗୋଟେ ଗ୍ରୁପ ଅଫ୍ ପିପୁଲ ଭିତରେ କଲେକ୍ଟିଭ ୱାର୍କ, କଲେକ୍ଟିଭ ଯୋଗ, ସାମୂହିକତାରେ ହିଁ ଆମେ ସଙ୍ଗତି କଥାଟାକୁ ଉଠେଇ ପାରୁ। କୌଣସି ଜାଗାରେ ଗୋଟେ ସାମୂହିକ ଭାବରେ କର୍ମଟେ ହଉଛି, ସାମୂହିକ ଭାବରେ କିଛି ଗୋଟେ ଗ୍ରୁପ ଅଫ୍ ପିପୁଲ କିଛି କରୁଛନ୍ତି, ସେଇଠି ହିଁ ସଙ୍ଗତି କଥା ବା ହାରମୋନି କଥାଟା ଉଠେ। ଯେହେତୁ ଶ୍ରୀ ଅରବିନ୍ଦଙ୍କ ଯୋଗ, ଶ୍ରୀ ଅରବିନ୍ଦ କହୁଛନ୍ତି ଏହା ଏକ ସାମୂହିକ ଯୋଗ ଏବଂ କଲେକ୍ଟିଭ ୱାର୍କ, ସାମୂହିକ କାମ। କୌଣସି ଜଣେ ବ୍ୟକ୍ତିର ପରଫେକ୍ସନ ଦ୍ୱାରା ଏହି ଯୋଉ ବିରାଟ ଲକ୍ଷ୍ୟଟେ ଅଛି ମା ଶ୍ରୀ ଅରବିନ୍ଦଙ୍କର କି ସମଗ୍ର ପୃଥିବୀ ଦିବ୍ୟ ହୋଇଉଠିବ, ଗୋଟେ ନୂତନ ପୃଥିବୀ ତିଆରି ହବ ଯୋଉ ପୃଥିବୀରେ ଭଗବାନ ପ୍ରକାଶିତ ହେବେ, ଏବଂ ସେଇ ପୃଥିବୀ କୌଣସି ଗୋଟେ ମଣିଷର ପରଫେକ୍ସନ ଦ୍ୱାରା ହେବ ନାହିଁ। ଏଥିପାଇଁ ଗୋଟେ ସାମୂହିକ ଗୋଟେ ଗ୍ରୁପ ଆସ୍ପିରେସନ, ଗୋଟେ ଆସ୍ପିରେସନ ମାନେ ଆସ୍ପୃହାଶୀଳ ଗୋଟେ ଗ୍ରୁପ ତିଆରି ହେବେ, ବିଭିନ୍ନ ଗ୍ରୁପ ତିଆରି ହେବେ, ସେ ସମସ୍ତଙ୍କର ଆସ୍ପିରେସନ ଏକ ଥିବ, ଗୋଟିଏ କଥାକୁ ସମସ୍ତେ ଚାହୁଁଥିବେ, ଏବଂ ସେମାନେ ଯୋଉ କର୍ମଟେ କରୁଥିବେ ସେଇ ଯୋଉ ସାମୂହିକ ସାଧନାଟେ ହଉଥିବ ସେମାନଙ୍କ ଭିତରେ ସଙ୍ଗତିର କଥାଟା ପଡୁଛି। ସେଇଠି ଯେତେବେଳେ ସଙ୍ଗତି ପ୍ରତିଷ୍ଠା ହବ, ସମସ୍ତଙ୍କର ଆସ୍ପୃହା ଗୋଟିଏ ଦିଗରେ ଉଠି ଚାଲିବ, ତାହେଲେ ଯାଇ ଶ୍ରୀ ଅରବିନ୍ଦଙ୍କର ପୂର୍ଣ୍ଣ ଯୋଗ ଏବଂ ଶ୍ରୀ ଅରବିନ୍ଦଙ୍କର ଯୋଉ ନୂତନ ପୃଥିବୀର ସ୍ୱପ୍ନଟେ ସାକାର ହେଇପାରିବ। ତେଣୁ ଆମମାନେ ସମସ୍ତେ ମାଙ୍କ ସନ୍ତାନ, ସମସ୍ତଙ୍କର ଆସ୍ପିରେସନ ସେଥି ଦିଗରେ ଅଛି ନିଶ୍ଚିତ ଭାବରେ। ସମସ୍ତେ ସେଇ ମାଙ୍କର ଶ୍ରୀ ଅରବିନ୍ଦଙ୍କ ସେଇ ନୂତନ ପୃଥିବୀକୁ ହେଇଛେ, ବିଭିନ୍ନ ବିଭିନ୍ନ ସମ୍ମିଳନୀ ମାଙ୍କ କର୍ମ କରି ଚାଲିଛେ, ସେଥିରେ ମାଙ୍କର ଆମେ କେମିତି ସଙ୍ଗତି କରିକି ନିଜକୁ ହାରମୋନି ରଖିକି ତା ଭିତରେ ଗୋଟେ ଗ୍ରୁପ ଭିତରେ କଲେକ୍ଟିଭ ଭିତରେ ଆହୁରି କେମିତି ଆମେ କଲେକ୍ଟିଭଲି ଏବେ କାମ କରୁଛେ ନୁହଁ, ଫ୍ୟୁଚର ଆସିବ ଶ୍ରୀ ଅରବିନ୍ଦ କହୁଛନ୍ତି କଲେକ୍ଟିଭଲି ଆମକୁ ବଞ୍ଚିବା ପାଇଁ ପଡିବ, ସେଥିପାଇଁ ହିଁ ଆଶ୍ରମର ତିଆରି ହେଇଛି। ଶ୍ରୀ ଅରବିନ୍ଦ ଆଶ୍ରମ, ଅରୋଭିଲ, ଏସବୁ ଯୋଉ ତିଆରି ହେଲା ପଣ୍ଡିଚେରୀରେ, ମା ଯୋଉ ଏତେ ପରିଶ୍ରମ କରୁଛନ୍ତି ତା ପଛରେ କେବଳ ଗୋଟିଏ କାରଣ ପାଇଁ, ମା କହୁଛନ୍ତି ସମଗ୍ର ପୃଥିବୀ ଗୋଟିଏ ହାରମୋନି ଆଡକୁ ଗତି କରୁଛି, ଏବଂ ସେଥିପାଇଁ ମଣିଷକୁ ପ୍ରସ୍ତୁତ ହେବାକୁ ପଡିବ ସେ ହାରମୋନିରେ କେମିତି ବଞ୍ଚିପାରିବ, କେମିତି କର୍ମ କରିପାରିବ। ଇଣ୍ଡିଭିଜୁଆଲି ଜଣେ ଯେତେ ପରଫେକ୍ସନ ହଉ, ହାରମୋନି ହେଇକି ଗୋଟେ ଗ୍ରୁପ ଅଫ୍ ପିପୁଲ ଭିତରେ ସେ ବଞ୍ଚିପାରିବ ଗୋଟେ ଜୀବନ, କଲେକ୍ଟିଭ ୱାର୍କ ଶ୍ରୀବିନ୍ଦ କହୁଛନ୍ତି କଣ କଲେକ୍ଟିଭ ଲିଭିଂ ଆସିବ, ଯେ ବିଭିନ୍ନ ବ୍ୟକ୍ତି ଗୋଟେ ଜାଗାରେ ବଞ୍ଚିବେ, ସମସ୍ତଙ୍କର ଉଦ୍ଦେଶ୍ୟ ଥିବ ଭଗବାନଙ୍କ ପାଇଁ, ସେଟା ହେଉଛି ଶ୍ରୀ ଅରବିନ୍ଦ ଆଶ୍ରମ। ଏବଂ ସେଥିପାଇଁ ହାରମୋନିଟା ହଉଛି ନିହାତି ଆବଶ୍ୟକ। ତେଣୁ ମା ଲେଖିଛନ୍ତି, ମା କହୁଛନ୍ତି ୱାର୍କ ଫର ଇଟ୍ ଆଜ୍ ମଚ୍ ଆଜ୍ ୱି କ୍ୟାନ୍, ଆମକୁ ସଙ୍ଗତି ପାଇଁ ଯଥାସମ୍ଭବ ଅଧିକ କାର୍ଯ୍ୟ କରିବାକୁ ପଡିବ। ନିଶ୍ଚିତ ଭାବରେ ଅପା ଭାଇମାନେ ଆମେ ମାଙ୍କ କାର୍ଯ୍ୟ କରୁଛୁ, ଏକାଠି ହଉଛୁ, ଆସ୍ପିରେସନ କରୁଛୁ, ସମସ୍ତେ ଆସ୍ପୃହା କରୁଛୁ ମାଙ୍କ ପାଇଁ, କିନ୍ତୁ ସେଥିରେ ଆହୁରି କେମିତି ଅଧିକ ଆମେ ସଂଯୋଗ ଯୁକ୍ତ ହବା, ସଙ୍ଗତି ସ୍ଥାପନ କରିବା,
সেটি প্রতি মাঙ্কর বিভিন্ন কথা মা শ্রেয়নঙ্কর কথাকু নেকি আজি আমি আলোচনা করিবা এবং তাকু নেকি আমি জীবনে বঞ্চিবা পাই চেষ্টা করিবা সেটিপাই প্রথম কথা হচ্ছে মা কহিলে যথা সম্ভব আমি কার্য করিবাকু পড়িব মা কহিলে সঙ্গতি হি মোর লক্ষ্য সামঞ্জস্যতা হি মোর লক্ষ্য যাহা সঙ্গতি প্রতিষ্ঠার সহায়ক হুয়ে মু তাহা দ্বারা প্রীত হুয়ে মা কুচন্তি ইটস মেক মি হ্যাপি আমি যদি সঙ্গতি প্রতিষ্ঠা পাই যে কোনসি কামটে করুছু নিজকু ভুলিকি সঙ্গতি প্রতিষ্ঠা পাই যেতবেলে নিজকু ভুলুছে গোটে গ্রুপ পিপল ভিতরে মাঙ্ক কাম করুছু সামূহিক কাম করুছু পাঠচক্র করুছু গোটে সেন্টরটে তৈরি করুছু সে সেন্টরে যেতবেলে আমার লক্ষ্য মাঙ্কর লক্ষ্য সেয়া মাঙ্কর লক্ষ্য হচ্ছে সঙ্গতি হি মোর লক্ষ্য মা কইলে এবং সেই লক্ষ্য প্রতি যদি আমার লক্ষ্যটাকু আমি এক করে দৌছু এবং সেথিরে প্রয়াস করুছু মা সেথিরে খুশি হন্তু মা কউচন্তি মু এথিরে প্রীত হুয়ে আঠু বড় কথা কোন হেপারে যে আমি যদি কিছিটে যে কোনসি কর্মটে করুছু তা পছরে মোর উদ্দেশ্য থিব আমমানকর উদ্দেশ্য থিব কেবল হারমোনি মু কেমিতি সঙ্গতি যুক্ত সেথিরে মোর চিন্তা করিবিনি মোর কোন ফল হব কোন নাই মতে কি প্রেস্টিজ দেবে মতে কি দেখুচন্তি কি নাই সেটা নুহ মাঙ্ক কর্মরে মু কেমিতি সঙ্গতি যুক্ত হইকি কামটে করিবি যদি এথিরে যে মানে করন্তি মা কউচন্তি সেথিরে মু খুশি হুয়ে পুনি সুন্দর কথা মা কউচন্তি যে আমি কোন করু না সবুবেলে বাহারে কথা যেতবেলে গোটে অসঙ্গতি হয়ে যায় গোটে কিছু ডিসহারমোনি ক্রিয়েট হুয়ে সবুবেলে বাহারে জিনিসটাকে দোষ দৌ নাকি সে এমতি আসলে সে এমতি কহিদেলে বলে এমতি হেলা মু এমতি চাহুথিলি মো ভেলা হেলানি সেথিপাই ডিসহারমোনি ক্রিয়েট হয়ে গেল বা মু যোটা চাহুচি মো সামনা ব্যক্তি সে যদি চাহু নাহান্তি তাকু মু অপোজ করুচি সেটি মতে ইচ্ছা লাগিলানি এদার হটি যাউচি নহলে গোটে কোন গোটে পরিস্থিতিটা এমিতি তৈরি করে দৌছি গড়মাড়িয়া পরিস্থিতি গোটে তৈরি করে দৌছি সেটি মা কুচন্তি সুন্দর ভাবে কুচন্তি লুক ফর দা ইনর কজ অফ ডিসহারমোনি মচ মোর দেন দা আউটার ওয়ান ইট ইজ দা ইনসাইড উইচ গভর্ন দা আউটসাইড আমি যদি খুঁজিবা প্রকৃতরে ডিসহারমোনিটা কোঠি অছি মা কুচন্তি তুম ভিতরে খোঁজ তুম ভিতরে যদি খুঁজি পারিব সেইটি হি সবুর মূল চাবিকাঠি অছি তুমি যাহাকু বাহারে নিন্দা করুথিলো বাহারে দেখুথিলো যে সে ভুল করছি সে ভুল করছি নুহ তুম প্রকৃত ভুলটা বা প্রকৃত ডিসহারমোনিটা তুম ভিতরে অছি তেণু তুম ভিতরে সেইটাকু খুঁজিবাকু পড়িব ভিতরে পশিবাকু পড়িব তেণু মা কহিলে অসামঞ্জস্যতার বাহ্য কারণ গুড়িক অপেক্ষা তাহার অন্তর্গত কারণ গুড়ি নির্ণয় করিবা লাগি অধিক চেষ্টা কর অন্তর্গত কারণ গুড়ি আমি খুঁজিবা কোনসি গ্রুপ কলেকটিভ কারণ বেলে যদি অসঙ্গতি আসুচি কোন থাইপারে তা পছরে মু কোন অধিকা সচেতন মু কোন সবুলে নিজর অন্তর্মুখী হবা পাই চেষ্টা করিবা তাহলে আমি হারমোনিটাকু প্রতিষ্ঠা করিবা পাই গোটে সামর্থ্য আনি পারিবা আমো ভিতরে বা সেটা গোটে প্রয়াস হই পারিব প্রথম প্রয়াস হচ্ছে মু মো নিজ ভিতরকু যিবি সঙ্গতি প্রতিষ্ঠা করিবা পাই মু নিজ ভিতরকু যিবি তেণু মা কহিলে যদি তাহা হই পারিব গোটে কলেকটিভ আসপিরেশন হচ্ছে গোটে সামূহিক আস্পৃহা সমস্তে করুছু তাহা যদি সঙ্গতি যুক্ত হই পারিলা তাহলে পরিস্থিতিকু বদলাই দেই পারে ক্যান চেঞ্জ দা কোর্স অফ সার্কুমটেন্স বলি মালিকলে যেকোনসি গোটে গড়মাড়ে পরিস্থিতি হইতাও পছে সমস্তঙ্কর আস্পুরা সমান অছি এবং তা ভিতরে যদি সঙ্গতি যুক্ত হইকি অছি সে গড়মাড়ে পরিস্থিতিটাকু মানে কোন ব্লন্ডার কু ওয়ান্ডার রে চেঞ্জ করে দেব সে পরিস্থিতিকু টোটাল বদলাই দেব কারণ মা লিখিলে যাহা যো মানঙ্ক পাখরে সঙ্গতি এবং ভালো পাইবা অছি সেমানঙ্ক সহিত মার আশীর্বাদ অছি আউ কোন মানে আউ কোন দরকার আমাকু আম পাখরে যদি টিকে ভাল পাইবা অছি এবং সমস্তঙ্ক প্রতি যদি মো সঙ্গতি স্থাপনর টিকে যদি মু কোন গোটে সামর্থ্য হাসল করি পারুছি মাঙ্কর কৃপা আম সহিত অছি সবু কিছি কু সজড়াই দেব তেণু প্রকৃতরে যদি আমি কলেকটিভ বা ওয়ার্ক ভিতরে সামিল হওয়া পাই চাহুছু কলেকটিভ সাধনা সামূহিক সাধনা করুছু এটি সমস্ত এত জন মিশিকি পাঠচক্র করুছু তা ভিতরে যদি প্রগতি যথার্থরে আমি চাহুছু আমার প্রগ্রেস সাধনা ক্ষেত্রে এবং নূতন পৃথিবী তৈরি ক্ষেত্রে আমার যদি কিছু প্রগ্রেস হব সে প্রগ্রেসর মূল মন্ত্র হচ্ছে সঙ্গতি আমার ভিতরে সঙ্গতি যদি অছি তাহলে নিশ্চিত ভাবে আমার আস্পুরার ফল
ଫଳିବ ଏବଂ ଆମେ ପ୍ରଗତି ସାଧନାରେ ପ୍ରଗତି ଆଡକୁ ଗତି କରିବା, ପ୍ରୋଗ୍ରେସ ଆମ ଭିତରେ ହବ। ତେଣୁ ତାହେଲେ ସଙ୍ଗତି କଣ ମା କହୁଛନ୍ତି ଯେ ସବୁ କିଛିକୁ ଯଥାର୍ଥ ସ୍ଥାନରେ ଦେଖିବାର ଗୋଟେ କେପାସିଟି ତମ ଭିତରେ ଆସିଯିବ। ଯିଏ ଯୋଉଠି ଅଛନ୍ତି ଠିକ ଅଛି, କମ୍ପାରିଜନ ନଥିବ। ସୁନ୍ଦର ଏକ୍ସାମ୍ପଲ ଗୋଟେ ଦିଅନ୍ତି ସବୁବେଳେ ଭାଇମାନେ ଶୁଣିଛି, ଯେମିତି ଫୁଲ, ସବୁ ଫୁଲ ଡିଫରେଣ୍ଟ, ସମସ୍ତଙ୍କର ଗୋଟେ କିନ୍ତୁ ବିୟୁଟି ହଉଛି ଗୋଟେ, ସୁନ୍ଦରତା ଏକ, ମହକ ଏକ, କିନ୍ତୁ ଫୁଲ ଅନେକ। ତ ଏଇ ଯୋଉ ସେନ୍ସଟା ଆମ ଭିତରେ ଯେତେବେଳେ ଆସିବ ଯେ ସମସ୍ତେ ଗୋଟେ ଗୋଟେ ଆତ୍ମା, ସମସ୍ତଙ୍କର ଭିନ୍ନ ଭିନ୍ନ ସୌନ୍ଦର୍ଯ୍ୟ ଅଛି, ମଲ୍ଲି ଫୁଲ ଅଲଗା, ଗୋଲାପ ଫୁଲ ଅଲଗା, ରଜନୀଗନ୍ଧା ଫୁଲ ଅଲଗା, ସମସ୍ତେ ଅଲଗା, କିନ୍ତୁ ସମସ୍ତେ କାହା ପାଖରେ ସମର୍ପିତ? ଭଗବାନଙ୍କ ପାଖରେ। ଏଇ ସେନ୍ସଟା ଆମ ଭିତରେ ଯେତେବେଳେ କଲେକ୍ଟିଭ ୱାର୍କ କରିବା ବେଳେ ଆସିଯାଏ, ମା କହୁଛନ୍ତି ଏଇ ଏଇଟା ଆଣିବା ପାଇଁ ଗୋଟେ ସାଧନା ଦରକାର। ଏତେ ଇଜି ନୁହଁ ଯେ ସମସ୍ତେ ଯୋଉ ଜାଗାରେ ଅଛନ୍ତି ସମସ୍ତଙ୍କର ଭିନ୍ନ ଭିନ୍ନ ଭୂମିକା, ସମସ୍ତେ ସମାନ ହେଇଯାଇ ପାରିବେନି, ସମସ୍ତଙ୍କର ଭିନ୍ନ ଭିନ୍ନ ଭୂମିକା ଅଛି, କିନ୍ତୁ ସମସ୍ତଙ୍କର ସେ ଭୂମିକା ଭିତରେ ଗୋଟେ କାରଣ ଥିବ କଣ ନା ସିଙ୍ଗଲ ଆସ୍ପିରେସନ। ଏଥିପ୍ରତି ଆମକୁ ଧ୍ୟାନ ଦେବାକୁ ପଡିବ। ମୁଁ ଯଦି ଚାହୁଁଛି ଯୋଉ କଲେକ୍ଟିଭ ଭିତରେ ମୁଁ କାମ କରୁଛି ସେଠି ମୁଁ ସଙ୍ଗତି ରଖିବା ପାଇଁ ଚେଷ୍ଟା କରୁଛି, ମୋର ଗୋଟେ ହିଁ କାରଣ ହବ କଣ ନା ମୁଁ ଯୋଉ କର୍ମଟେ କରୁଛି କାହା ପାଇଁ, ସିଙ୍ଗଲ ଆସ୍ପିରେସନ ଦିବ୍ୟଙ୍କ ପାଇଁ। ଏବଂ ସମସ୍ତେ ଯୋଉ କାମଟେ କରୁଛନ୍ତି, ଯିଏ ଯୋଉ କାମ କରୁ ପଛେ, ଜଣେ ଫୁଲ ଗଛଟେ ଲଗାଉ, ଜଣେ ପାଠ ଚକ୍ରରେ ସ୍ପିଚ ଦଉ, ଜଣେ ମାଙ୍କ ପାଖରେ ଫୁଲ ଦଉ, ସମସ୍ତଙ୍କର ଆସ୍ପିରେସନ ସେମ୍। ଯଦି ହେଇପାରିଲା ଯୋଉଦିନ ଯେ ମୁଁ ଭଗବାନଙ୍କ ପାଇଁ କରୁଛି, ମାଙ୍କ ପାଖରେ ସମର୍ପିତ କରିକି କରୁଛି, ସେଇଠି ହାରମୋନିଟା ପ୍ରତିଷ୍ଠା ହେବା ପାଇଁ ଆମେ ସାହାଯ୍ୟ କରିପାରିବା ବା ହାରମୋନିଟା ପ୍ରତିଷ୍ଠା ହବ। ଯେତେବେଳେ ଏକ୍ସାମ୍ପଲଟେ ନେଇପାରିବା, ମନେକର ଘରଟେ, ସୁନ୍ଦର ଘରଟେ ତିଆରି ହଉଛି, ଇଟା ଯେତେବେଳେ ଇଟା ଭାଟିରେ ଅଛି ସେ ବହୁତ ସୁନ୍ଦର ହେଇକି ପୋଡିକି ମସ୍ତ ହେଇକି ଅଛି, ସିମେଣ୍ଟ ସିମେଣ୍ଟ ଗୋଦାମରେ ତାର ବସ୍ତାରେ ଆରାମରେ ହେଇକି ଅଛି, ଲୁହା ଛଡ ସେ ଦୋକାନରେ ଅଛି, ବାଲି ଜାଗାରେ ବାଲି ଅଛି, କଲର ଜାଗାରେ କଲର ଅଛି, କିନ୍ତୁ ଯେତେବେଳେ ଅଲଗା ଅଲଗା ସେମାନେ ବ୍ୟୁଟିଫୁଲ, ସମସ୍ତେ ଯେ ଜାଗାରେ ସୁନ୍ଦର ହେଇକି ଅଛନ୍ତି, କିନ୍ତୁ ଯେତେବେଳେ ସମସ୍ତଙ୍କୁ ମିଶେଇକି ମୁଁ ଗୋଟେ ନୂତନ ଘରଟେ ତିଆରି କରିବାର ସ୍ୱପ୍ନଟେ ଦେଖୁଛି, ସେତେବେଳେ ଇଟା ବାଲି ସିମେଣ୍ଟ ସବୁ କିଛିକୁ ଯଥାସ୍ଥାନରେ ମତେ ରଖିବାକୁ ପଡିବ। ହୁଏତ ଇଟା ପରେ ଦେଖାଯିବ ନାହିଁ, ଭିତରେ ଇଟା ଅଛି, ବାହାରେ ସିମେଣ୍ଟ ଦିଆହେଇଛି, କଲର ଦିଆହେଇଛି, ଇଟାଟା ଦେଖାଯାଉ ନାହିଁ, ତଥାପି ଇଟାର ମହତ୍ତ୍ୱ ଅଛି ଏବଂ ଇଟାଟେ ସେ ଘର ତିଆରି କରିବାରେ ସାହାଯ୍ୟ କରିଛି ଏବଂ ତା ଜାଗାର ଯଥାର୍ଥ ଆସନ ସେ ନେଇଛି। ଏକ୍ଜାକ୍ଟଲି ଆମେ ଯୋଉ କର୍ମଟେ କରୁଛି, କଲେକ୍ଟିଭ କର୍ମଟେ, ସମସ୍ତଙ୍କର ସ୍ୱତନ୍ତ୍ର ସ୍ଥାନ ଅଛି। ତେଣୁ ମୁଁ ଯଦି ଇଟା ହେଇକି ଅଛି, ମତେ କିଏ ଢାଙ୍କି ଦେଲା, ମୁଁ ଦେଖାଯାଉନି, ସେଥିପାଇଁ ଚିନ୍ତା କରିବିନି, ମୁଁ ମଧ୍ୟ ସେଇ ଗୋଟେ ସୁନ୍ଦର ପୃଥିବୀରେ ମୋର ସ୍ଥାନଟା ଦେଇଛି, ମୁଁ ମାଙ୍କ ପାଖରେ ସମର୍ପିତ ହୋଇଛି। ଏ ନିଜକୁ ଇନର ଆଡକୁ ମୁଁ ଦେଖିବା ପାଇଁ ଚେଷ୍ଟା କରିବି। ତେଣୁ ମା କହୁଛନ୍ତି ଏଇ ଯୋଉ ମାନେ କଲେକ୍ଟିଭ ଭିତରେ ଆମକୁ କେମିତି ହାରମୋନିଟା ଆଣିବାକୁ ପଡିବ, ସେଥିପାଇଁ ସୁନ୍ଦର ବ୍ୟୁଟିଫୁଲ ଗୋଟେ ଇଏଟା ଦଉଛନ୍ତି ମା ଆମକୁ, ଟ୍ରିକ୍ ଗୋଟେ ଦଉଛନ୍ତି, ସେଟା ହଉଛି କୋଲାବରେସନ, ସହଯୋଗିତା। ଏଭ୍ରି ୱାନ୍ ରେଡି ଟୁ ହେଲ୍ପ ଆଣ୍ଡ ନୋଇଂ ହାଉ ଟୁ ଡୁ ଇଟ୍, ସମସ୍ତେ ସହଯୋଗ କରିବା ପାଇଁ ରେଡି ରହିବେ, ତାହେଲେ ସହଯୋଗଟା କଣ, କିନ୍ତୁ ସହଯୋଗିତା ପ୍ରକୃତରେ କଣ ସେଇଟା ଜାଣିବାକୁ ପଡିବ। ଆମେ ପ୍ରକୃତରେ କଣ କରୁଛୁ, ହାରମୋନିକୁ ଏଇଠି ମଣିଷ ବୁଝିଛି ଯେ ଜଣେ ମନେକର ଲିଡର ଅଛନ୍ତି, ଲିଡର ଅର୍ଡର ଦେଇଦେବ ଏବଂ ସମସ୍ତେ ସେଇ କଥାଟିକୁ ମାନିବେ, ସେ ଯାହା ଯାହା କହିଲେ ସମସ୍ତେ ସେଇ କଥାଟିକୁ ଯଦି ଶୁଣିକି କାମଟେ କରିଦେଲେ ତାହେଲେ କଣ ହେଇଗଲା, ସଙ୍ଗତିରେ କାମଟା ହେଉଛି ବୋଲି ଆମେ ଭାବୁଛୁ, କିନ୍ତୁ ମା ମନା କରୁଛନ୍ତି ସେଇଟା ନୁହଁ। ସହଯୋଗିତାର ଏହି ଅର୍ଥ କଦାପି ନୁହେଁ ଯେ ସମସ୍ତେ ଆଦେଶ ଦେଉଥିବାର ବ୍ୟକ୍ତିଟିର ଇଚ୍ଛାଟିକୁ କାର୍ଯ୍ୟକାରୀ କରୁଥିବେ, ତାହେଲେ କଣ କରିବେ ନା ଜଣେ ଆଦେଶ ଦଉଛି ସମସ୍ତେ କାର୍ଯ୍ୟକାରୀ କରୁଥିବେ, ତାହା ସହଯୋଗିତା ନୁହଁ। ସହଯୋଗିତା କଣ ନା ସକଳ ପ୍ରକାର ଅହଂଭାବରୁ ମୁକ୍ତ ହୋଇ ବ୍ୟକ୍ତିଗତ ପ୍ରୟାସ, ସକଳ ପରସ୍ପର ସହିତ ନିଜକୁ ସମ୍ମିଳିତ କରି ରଖିବେ ଏବଂ ଦିବ୍ୟ ପରମସତାଙ୍କ ଇଚ୍ଛାରେ ଅଭିବ୍ୟକ୍ତ ତଥା ଉପଲବ୍ଧି କରିବାକୁ କାର୍ଯ୍ୟ କରିବେ। କଣ କରିବୁ ନା ମୋର ଅହଂରୁ ମୁଁ ବାହାରିକି କାର୍ଯ୍ୟ କରିବି ଏବଂ କାହା ପାଇଁ, ଦିବ୍ୟ ସତାଙ୍କ ପାଇଁ, ବାସ ଏତିକି, ଆଉ କିଛି ନୁହଁ। ମତେ କିଏ କହିଛି, ମତେ କିଏ ଅର୍ଡର ଦେଇଛି, ସେଥିପାଇଁ ନୁହଁ, ମୁଁ କେବଳ ଗୋଟେ ଦୃଷ୍ଟିରୁ ସହଯୋଗ କରିବି, କଣ ନା ମୋର ଅହଂଭାବରୁ ମୁକ୍ତ ହେବି, ବ୍ୟକ୍ତିଗତ ପ୍ରୟାସ କରିବି, କଣ
ନା ମୋର ଅହଂଭାବରୁ ମୁକ୍ତ ହେବି ଏବଂ ପରମ ଦିବ୍ୟ ସତ୍ତାଙ୍କର ଇଚ୍ଛାଟିକୁ ମୁଁ ଅଭିବ୍ୟକ୍ତ କରିବା ପାଇଁ କାମ କରୁଛି। ବାସ୍ ଆଉ କିଛି ନୁହଁ। ତୁମକୁ ତୁମର ଜୀବନ ଦିଆଯାଇଛି, ଆମେ ବାରମ୍ବାର ପଢୁଛୁ ନାଇଁ କି, କ'ଣ ପାଇଁ? ଭଗବତ କର୍ମ ଏବଂ ଭଗବତ ସାହାଯ୍ୟରେ, ଭଗବତ ଅଭିବ୍ୟକ୍ତି ନିମିତ, ଭଗବତ ଯୋଉ ଅଭିବ୍ୟକ୍ତି ହେବେ ସେଥିରେ ସାହାଯ୍ୟ ନିମିତ୍ତ ଆମକୁ ଆମକୁ ଆମର ଯୋଉ ଜୀବନଟା ଦିଆହେଉଛି ଏଥିପାଇଁ ମୁଁ କର୍ମ କରିବି। ତାହେଲେ ମୁଁ କେବଳ ମୋରି କର୍ମ କରିବି ନା ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ କରିବି, କାରଣ ଅନ୍ୟମାନେ ମଧ୍ୟ ସେଥିରେ ସହଯୋଗୀ। ଗୁଣ୍ଡିଚି ମୂଷାଟେ ବାଲିଟେ ପକଉଛି, ମାଙ୍କଡ଼ଟେ ପଥରଟେ ପକଉଛି, ହନୁମାନ ପାହାଡ଼ ଆଣିକି ପକଉଛନ୍ତି, ସବୁ ଯାକ ସେମ୍ କାହା ପାଇଁ କରୁଛନ୍ତି? ଶ୍ରୀରାମଙ୍କ ପାଇଁ ସେତୁ ତିଆରି ହବ, ସମସ୍ତେ ସମସ୍ତଙ୍କ ଜାଗାରେ ଠିକ। ସେଠି ଯଦି ଟିକେ ଭେଦଭାବ ଆସିଗଲା, ମୁଁ ପାହାଡ ପକଉଛି, ମୁଁ ସିଏ ବାଲି ପକଉଛି, ତାହେଲେ ଡିସହାରମୋନି, ସେଠି ସଙ୍ଗତି ନାହିଁ। ସମସ୍ତଙ୍କର ଜାଗା ସ୍ୱତନ୍ତ୍ର, ସମସ୍ତେ ଗୋଟିଏ ଜାଗା କାମ ପାଇଁ କାମ କରୁଛୁ, ଏଇ ଗୋଟିଏ ଅନୁଭୂତି ଆମ ଭିତରେ ଆଣିବାକୁ ପଡିବ ସଙ୍ଗତି ସ୍ଥାପନ ପାଇଁ। ସୁନ୍ଦର ଗୋଟେ ଏକ୍ସାମ୍ପଲ କାହାଣୀଟେ ମନେ ପଡ଼େ, ହନୁମାନଙ୍କ କଥା କହିଲା ବେଳକୁ, ଯେ ଆମ ଭିତରେ କେମିତି ଡିସହାରମୋନି କ୍ରିଏଟ୍ କରିବା ପାଇଁ ଅସୁର ଶକ୍ତି ଜଗେଇକି ବସିଥାଏ। ଯୋଉମାନେ ମାଙ୍କ କାମ, ମା ଶ୍ରୀମଣଙ୍କ କାମ କରିବା ପାଇଁ ବାହାରିଛୁ, ଆଉ ଆଗକୁ ଆହୁରି ବଡ ବଡ କାମ ହବ। ଏବେ ତ ପାଠଚକ୍ର କରୁଛୁ, ଆଗରେ ଗୋଟେ ମାନେ କଲେକ୍ଟିଭ ଲିଭିଂ ଆରମ୍ଭ ହବ, ନୋଷ୍ଟିକ ସୋସାଇଟି ତିଆରି ହବ, ଫ୍ୟୁଚରରେ ସମସ୍ତେ କେବଳ ମାଙ୍କ ପାଇଁ ଗୋଟେ ଜାଗାରେ କାମ କରିବେ, ବିଭିନ୍ନ ଆକାର ହେଇଥିବେ କିନ୍ତୁ ମାଙ୍କ ପାଇଁ କାମ କରିବେ, ଏଭଳିଆ ଯୋଉ ଗୋଟେ ଗୋଟେ ପ୍ରୟାସ ଆସିବ ଭବିଷ୍ୟତରେ, ସେଥିପାଇଁ ଆମକୁ କଣ କଣ ପ୍ରତି ସଚେତନ ହବାକୁ ପଡିବ। ହନୁମାନ ଥିଲେ, ହନୁମାନ ଦିନେ ରାଗି ଯାଇଛନ୍ତି, କୁଢ଼ାଏ ପଥର ଧରିକି ଆସୁଛନ୍ତି, କହୁଛନ୍ତି ନଳ ନୀଳ କାହାନ୍ତି, ସେ ଦି ଜଣଙ୍କୁ ଆଜି ପୋତିକି ମାରିଦେବି, ପୁରା ରାଗି ଯାଇଛନ୍ତି। ବିଭୀଷଣ ଦେଖିଲେ, ଆରେ ହନୁମାନ କଣ ହେଇଛି କଣ ହେଇଛି, ରୁହ କୁହ କଣ ହେଇଛି। ସେତେବେଳେ ବିଭୀଷଣଙ୍କୁ ଏ କଥାଟା କୁହା ମାନେ ହନୁମାନ କହୁଛନ୍ତି ଯେ ନଳ ନୀଳକୁ ଗୋଟେ ବର ମିଳିଛି, କଣ ନା ସେମାନେ ଯାହାକୁ ଛୁଇଁବେ, ପଥରଟାକୁ ଛୁଇଁଲେ ପଥରଟା ଭାସୁଛି, ଏବଂ ତାଙ୍କୁ ନେଇକି ସେ ସେତୁ ବନ୍ଧଟା ତିଆରି ହେଇଥିଲା। ପଥରକୁ ଯଦି ନଳ ନୀଳ ଛୁଇଁ ଦେବେ ତାହେଲେ ପଥରଟା ଭାସିବ। ଯଦି ବରଟେ ମିଳିଯାଇଛି ବୋଲି ମୁଁ ଏତେ ପରିଶ୍ରମ କରିକି ପାହାଡ଼ ପାହାଡ଼ ମାନେ ପଥର ସବୁ ଉଠେଇକି ଆଣୁଛି, ସେମାନେ ମୋର ମାନେ ମତେ ଟିକେ ସମ୍ମାନ ନାହିଁ, ବାଁ ହାତରେ ଛୁଇଁ ଦେବେ, ମୁଁ ଆଣିବା ପଥର ସବୁକୁ ବାଁ ହାତରେ ଛୁଇଁ ଦେଉଛନ୍ତି, ଏତିକି ଟିକେ ସମ୍ମାନ ନାହିଁ, ମୁଁ ତାକୁ ଆଜି ପଥର ପକେଇକି ମାରିଦେବି। ଏଇ କଥାଟା ଯେତେବେଳେ କହୁଛନ୍ତି ହନୁମାନ, ସାଙ୍ଗେ ସାଙ୍ଗେ ବିଭୀଷଣ କହୁଛନ୍ତି, ରହ ରହ ହନୁମାନ, ଏଇ ଟିକିକ କଥାକ ପାଇଁ ଜଣେ ଅପେକ୍ଷା କରିଛି, କିଏ? ସେପଟେ ରାବଣ, ଯେ ତମ ଭିତରେ କେତେବେଳେ ଝଗଡ଼ାଟେ ହେଇଯିବ, ତମ ଭିତରେ କେତେବେଳେ ଗଣ୍ଡଗୋଳ ହେଇଯିବ, ତମ ଭିତରେ ଅସଙ୍ଗତି ସ୍ଥାପନ ହେଇଯିବ, କିଏ କଣ କରୁଛି ଦେଖାଯିବ, ତାର ଫାଇଦା କାହାକୁ ହବ? ଏକ ତ ପ୍ରଭୁଙ୍କର କାମ ବନ୍ଦ ହେଇଯିବ, ଦ୍ୱିତୀୟତଃ ଅସୁର ଅନେଇକି ବସିଛି ସେଇ ଯୋଉ ଅସଙ୍ଗତିର ଲାଭଟେ ସିଏ ନବା ପାଇଁ। ସାଙ୍ଗେ ସାଙ୍ଗେ ହନୁମାନ ନବରମୀ ଗଲେ, ଆରେ ମୁଁ ରାଗି ଯାଉଛି, ତାର ଫାଇଦା ମୋ ପ୍ରଭୁଙ୍କ ଉପରେ ପଡିବ, ମାନେ ପ୍ରଭୁଙ୍କର କାମଟେ ବନ୍ଦ ହେଇଯିବ ଏବଂ ଅସୁର ରାବଣ ଉପରେ ତାକୁ ଲାଭଟା ହବ। ସାଙ୍ଗେ ସାଙ୍ଗେ ନରମୀ ଗଲେ, ମୁଁ କାହିଁକି ରାଗିବି, ସେ ବା ହାତରେ ଛୁଇଁ ଦଉ, କିଛି ଅସୁବିଧା ନାହିଁ। ଏକ୍ଜାକ୍ଟଲି, ଏ ସଙ୍ଗତିର ମାନେ ମୂଳ ମନ୍ତ୍ର ହଉଛି ଏହା, ନିଜକୁ ଭୁଲି ଯିବା। ମା କହୁଛନ୍ତି, ଶ୍ରୀମନ୍ଦ କହିଲେ, ନିଜକୁ ଯେତିକି କନସେନ୍ଟ୍ରେଟ କରିବ ଗୋଟେ କାମ ଭିତରେ, ତୁମେ ସଙ୍ଗତି ସ୍ଥାପନ କରିପାରିବ ନାହିଁ। ତେଣୁ ଆମକୁ କଲାବରେସନ କରିବାକୁ ପଡିବ, ସହଯୋଗ କରିବା ପାଇଁ ପଡିବ। ଏଥିପାଇଁ ପୁଣି ଆଉ ଥରେ ମା ଗୋଟେ ସୁନ୍ଦର କଥାଟେ କହୁଛନ୍ତି, ମା କହୁଛନ୍ତି ଏଠାରେ ଯାହା କିଛି କରାଯିବ, ଆଶ୍ରମ ମେଟ୍ସ ମାନଙ୍କୁ ଗୋଟେ ଟକ୍ରେ ମା କହୁଛନ୍ତି, ଯେତେବେଳେ ସନ୍ଧ୍ୟା ଆଶ୍ରମ ମେଟ୍ସ କଥା ହଉଥିଲେ, ମା କହୁଛନ୍ତି ଏଠାରେ ଯାହା କିଛି କରାଯିବ ପୂର୍ଣ୍ଣ ସହଯୋଗ ଭାବରେ, ସହଯୋଗ ଭାବନା ସହିତ ହିଁ କରିବାକୁ ହେବ, ଏଠାରେ ସହଯୋଗୀ ଭାବରେ କର୍ମ କରି ଶିଖିବାକୁ ପଡିବ। ତାହେଲେ କଣ ହବ ନା, ଦାମ୍ଭିକତା, ଆତ୍ମଗର୍ବ ଏବଂ ନିଜକୁ ଭାରି ମହତ୍ତ୍ୱପୂର୍ଣ୍ଣ ବୋଲି ଭାବିବାର ଅଭିମାନ ପାଇଁ ଏହା ଏକ ଅତ୍ୟନ୍ତ ଉତ୍ତମ ଶୃଙ୍ଖଳା ରୂପେ କାର୍ଯ୍ୟ କରିଥାଏ। ଦେଖନ୍ତୁ, ଗୋଟେ ଟ୍ରିକ୍ ଦଉଛନ୍ତି ମା, ଆମ ଭିତରେ ଗୋଟେ ଇଗୋଟା ଅଛି ଯୋଉଠିକି ନିଜକୁ ଭାରି ମହତ୍ତ୍ୱପୂର୍ଣ୍ଣ ବୋଲି ଭାବୁଛି, ନିଜର ଦାମ୍ଭିକତା, ଆତ୍ମଗର୍ବ ଏସବୁକୁ ନେଇକି ସଙ୍ଗତି ସ୍ଥାପନ ହେଇପାରିବନି। ଅବା ଭାଇମାନେ, ମା ଟ୍ରିକ୍ ଗୋଟେ ଦଉଛନ୍ତି ଯେ ସହଯୋଗୀ ଭାବରେ କାମ କର, ସମସ୍ତଙ୍କ ସହିତ ମିଶିକି ମୁଁ ସହଯୋଗୀ ଭାବରେ ଯେତେବେଳେ କାମ କରିପାରିବି, ତାହେଲେ ଯାଇ ମୁଁ ମୋର ଏଇ ଯୋଉ ଆତ୍ମଗର୍ବ ମହତ୍ତ୍ୱପୂର୍ଣ୍ଣ ଏସବୁକୁ ଭାଙ୍ଗିବ, ଏସବୁର ଅତିକ୍ରମ କରିପାରିବି ଏବଂ ଗୋଟେ
କଣ ଗୋଟେ ସଙ୍ଗତି ସ୍ଥାପନ କରିବାରେ ମୁଁ ସହାୟକ ହେଇପାରିବି। ତେଣୁ ମା କହିଲେ ଗୋଟେ ମାନେ ଫ୍ୟୁଚର ଆସୁଛି, ଏପରି ଏକ ସମାଜକୁ ସମ୍ଭବ କରିବା ଯାହାକି ଅଧିକ ସୈଷମ୍ୟଯୁକ୍ତ, ଅଧିକ ଐକ୍ୟବଦ୍ଧ, ତେଣୁ ଜୀବନ କ୍ଷେତ୍ରରେ ଅପେକ୍ଷାକୃତ ଅଧିକ ପରିମାଣରେ ଫଳପ୍ରଦାୟକ ହୋଇଥିବା ସେହି ପ୍ରୟାସଟିକୁ କରିବା ଲାଗି ଶ୍ରୀ ଅରବିନ୍ଦଙ୍କର ଆଦର୍ଶର ସହାୟତାରେ ଆମେ ଏହି କାର୍ଯ୍ୟଟିକୁ କରିବା ସକାଶେ ଏଠାରେ ଅଛୁ। ଆଶ୍ରମ ମେଟ୍ସ ମାନଙ୍କୁ ସେ କଥା ମା କହୁଛନ୍ତି ଯେ ଏକ ପୃଥିବୀ ତିଆରି ହେବ, ଅଧିକ ଐକ୍ୟବଦ୍ଧ ସୈଷମ୍ୟଯୁକ୍ତ ଥିବ, ଶ୍ରୀଅରବିନ୍ଦଙ୍କର ଆଦର୍ଶକୁ ନେଇକି ସେଇ ସମାଜଟିଏ ବଞ୍ଚୁଥିବ। ସେ ସମାଜକୁ ଯଦି ସମ୍ଭବ କରିବା ପାଇଁ ଚାହୁଁ ତ ଶୃଙ୍ଖଳା ଅନିବାର୍ଯ୍ୟ, ଶୃଙ୍ଖଳା ଆମ ଭିତରେ ରଖିବାକୁ ପଡିବ, ଶୃଙ୍ଖଳା ସହିତ ସଙ୍ଗତି ମା କହୁଛନ୍ତି ସଙ୍ଗତି ଅନିବାର୍ଯ୍ୟ। ହାରମୋନି, ୱିଦାଉଟ୍ ହାରମୋନି ସମ୍ଭବ ନୁହଁ, ହାରମୋନି ବିନା ତାହା ସମ୍ଭବ ନୁହଁ। ତେଣୁ ଆମକୁ ଯୋଉ କାମଟେ କରୁଛୁ ସେଥିରେ ସହଯୋଗୀ ଭାବରେ ଆମକୁ କର୍ମ କରିବା ପାଇଁ ପଡିବ। ତେଣୁ ପୁଣି ମା କହୁଛନ୍ତି ଯେ କର୍ମ କ୍ଷେତ୍ରରେ କେମିତି ଆମକୁ ହାରମୋନି ମେଣ୍ଟେନ୍ କରିବାକୁ ପଡିବ, ସୁନ୍ଦର ସୁନ୍ଦର କଥା ମା କହୁଛନ୍ତି। କର୍ମରେ ଅଧିକ ସମଞ୍ଜସ୍ୟତା ଏବଂ ଗୁଣାତ୍ମକ ଆଣିବାକୁ ହେଲେ ମନୁଷ୍ୟ ମାନଙ୍କୁ ବଦଳାଇ ନୁହେଁ, ମାତ୍ର ନିଜ ଚେତନା ଏବଂ ଚରିତ୍ରରେ ପରିବର୍ତ୍ତନ ଘଟାଇ ହିଁ ଆମେ ସକଳ ବିଷୟକୁ ଏକ ଅଧିକ ଭଲ ସ୍ତରକୁ ଆଣିପାରିବା। ଆମେ କଣ କରୁ ନା ହାରମୋନ ରଖିବା ପାଇଁ ସିଏ ଭୁଲ କରୁଛି, ସିଏ ଚେଞ୍ଜ ହେଇଗଲେ ହେଇଯିବ, ଆଉ ଜଣେ ଚେଞ୍ଜ ହେଇଗଲେ ହେଇଯିବ, ସେ ଅପାଙ୍କ ଭିତରେ ଏମିତି ଅଛି, ସେ ଭାଇଙ୍କ ଭିତରେ ଏମିତି ଅଛି, ସେ ଯଦି ବଦଳି ଯାଆନ୍ତେ ବଢିଆ ହେଇଥାନ୍ତା, ଏଭଳିଆ ଚିନ୍ତା ହିଁ କରୁଛୁ ପରସ୍ପର। କିନ୍ତୁ ମା କହୁଛନ୍ତି ଯଦି ତୁମକୁ ସଙ୍ଗତି ଭାବରେ କାମଟିକୁ କରିବାକୁ ପଡିବ ତାହେଲେ କେବଳ ନିଜକୁ ବଦଳାଅ, ଅନ୍ୟମାନଙ୍କ କଥା ଚିନ୍ତା କରନି, ନିଜର ଚେତନାକୁ ନିଜର ଚରିତ୍ରକୁ ପରିବର୍ତ୍ତନ କର। କେବଳ ପୁଣି ମା କହୁଛନ୍ତି କେବଳ ଦିବ୍ୟ ପରମସତ୍ତାଙ୍କ ସହିତ, ତାହେଲେ ଏଇ ଯୋଉ ସଙ୍ଗତିର ଗୋଟେ ମୂଳ ମାନେ ସଙ୍ଗତି କେମିତି ସ୍ଥାପନ ହେଇପାରିବ। ଆମେ ଖାଲି ଚିନ୍ତାରେ ଏବେ ଆମର ଖାଲି କଣ ସମସ୍ତଙ୍କ ଭିତରେ ନଲେଜ ଅଛି, ଆମେ ଜାଣିଯାଇଛୁ ଏମିତି ଏମିତି କଲେ ସଙ୍ଗତି ହେଇଯିବ। ମା କହୁଛନ୍ତି କେବଳ ଦିବ୍ୟ ପରମ ସତ୍ତାଙ୍କ ସହିତ ତାଙ୍କରି ମଧ୍ୟରେ ସମ୍ମିଳିତ ହୋଇପାରିଲେ ହିଁ ଯଥାର୍ଥ ସମଞ୍ଜସତା ଓ ଶାନ୍ତି ପ୍ରତିଷ୍ଠା ହୋଇପାରିବ। ଯଦି ଆମେ ଭଗବାନଙ୍କ ସହିତ ଏକାତ୍ମ ହୋଇପାରୁଛି ସେତେବେଳେ ହିଁ ମୁଁ ସଙ୍ଗତି ସ୍ଥାପନ କରିପାରିବି, ନହେଲେ ଆମ ଭିତରେ ସଙ୍ଗତି ଆସିପାରିବ ନାହିଁ। ତେଣୁ ମା ସୁନ୍ଦର କଥାଟେ କହୁଛନ୍ତି, ଆମେ ରେମେଡି ଖୋଜୁ ସବୁବେଳେ ନା। ଶ୍ରୀ ଅରବିନ୍ଦ କହିଲେ ମନୁଷ୍ୟରେ ଯେତେ ସମସ୍ୟା ଅଛି, ଯେତେ ଦୁଃଖ କଷ୍ଟ ହତାଶା ନିରାଶା ଯେତେ କିଛି ଅଛି, ଶ୍ରୀ ଅରବିନ୍ଦ କହୁଛନ୍ତି ତାର ଯଦି ମୂଳ କାରଣଟିକୁ ଖୋଜାଯିବ ତାହା ହଉଛି ଡିସହାରମୋନି, ଆମ ଭିତରେ ସଙ୍ଗତିର ଅଭାବ। ସବୁକିଛି ମାନେ ମା କହୁଛନ୍ତି ଯେ ଇଣ୍ଟିଗ୍ରାଲ ସଙ୍ଗତି ଅର୍ଥ କେବଳ ଯେ ମଣିଷ ଭିତରେ ସଙ୍ଗତି ନୁହଁ, ବସ୍ତୁମାନଙ୍କ ଭିତରେ ସଙ୍ଗତି, ତମ ନିଜର ସତ୍ତା ଭିତରେ ସଙ୍ଗତି, ଆମର ମନ ପ୍ରାଣ ଶରୀର ଏସବୁ ଅସଙ୍ଗତି ହେଇକି ଅଛନ୍ତି, ତା ସେ ତିନୋଟି ସତ୍ତାକୁ ମୁଁ ସଙ୍ଗତି କରିବି। ଆମ ଭିତରେ ଇଭେନ ରୋଗ, ଆମ ଭିତରେ ଯୋଉ ରୋଗ ଆସୁଛି ମା କହୁଛନ୍ତି ମୂଳ କାରଣ ହଉଛି ଡିସହାରମୋନି। ସବୁ ପାର୍ଟ ଗୁଡା ଆମ ଯେତେ କଣ ଅଙ୍ଗ ପ୍ରତ୍ୟଙ୍ଗ ଅଛନ୍ତି ତାଙ୍କ ଭିତରେ ଯେତେବେଳେ ଡିସହାରମୋନି କ୍ରିଏଟ ହେଇଯାଏ, ତାଙ୍କ ଭିତରେ ଯେତେବେଳେ ଅସଙ୍ଗତି କ୍ରିଏଟ ହେଇଯାଏ, ତାଙ୍କ ଭିତରେ କିଏ ଜଣେ କମ କାମ କରିବା ଆରମ୍ଭ କରେ, କିଏ ଜଣେ ଅଧିକା କାମ କରିବା ଆରମ୍ଭ କରେ, ଦିଟା ଯାକ ଅପୋଜିଟ, ଯିଏ ଯୋଉ ଜାଗାରେ ଅଛନ୍ତି ସେଇ ଜାଗାରେ ରହିବା ଆରମ୍ଭ ଯଦି ନ କରନ୍ତି ଡିସହାରମୋନି କ୍ରିଏଟ ହୁଏ, ରୋଗ ତିଆରି ହୁଏ। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେତେ ସମସ୍ୟା ଅଛି ମଣିଷ ଭିତରେ ମୂଳ କାରଣ ହଉଛି ଅସଙ୍ଗତି, ଅସଙ୍ଗତି ଦ୍ଵାରା ସବୁ ପ୍ରୋବ୍ଲେମ ଆସୁଛି। ତେଣୁ ମା କହିଲେ ଗୋଟେ ରେମେଡି ମା ଦଉଛନ୍ତି, ଇଟ୍ସ ଗୁଡ୍ ଫର୍ ଅଲ୍ ଏର୍ଥ ଲାଇଫ୍, ଇଟ୍ ଇଜ୍ ଟୁ ଆଟେନ୍ ଆଣ୍ଡ ଓପନ୍ ଅପ୍ ଟୁ ଦ କନସିୟସନେସ୍ ଅଫ୍ ହାରମୋନି। ଆମକୁ ସେଇ ଯୋଉ ହାରମୋନିର ଚେତନା ଗୋଟେ ଅଛି, ସଙ୍ଗତିର ଚେତନା ଆଡକୁ ଆମକୁ ଯିବା ପାଇଁ ପଡିବ। ସେଇଠି ସେଇ ଚେତନାରେ ହିଁ ଆମେ କଣ ସଙ୍ଗତିଯୁକ୍ତ ହେଇପାରିବା। ମା କହୁଛନ୍ତି ଜଣକୁ ଯଦି ସଙ୍ଗତି ସ୍ଥାପନ କରିବାକୁ ପଡିବ ତାହେଲେ ଗୋଟେ ସେ କରିବ, କଣ କରିବ ନା ତାର ଚେତନାକୁ ଅତିକ୍ରମ କରିବ। ସେ ଯୋଉ ଚେତନାରେ ରାଇଜ୍ ଇନ୍ କନସିୟସନେସ୍ ବୋଲି ମା ଲେଖୁଛନ୍ତି, ଆମେ କୋଉ ଚେତନାରେ ବସବାସ କରୁଛୁ ସେ ଚେତନାର ଉର୍ଦ୍ଧକୁ ଯଦି ଆମେ ଉଠିଯିବା ସେଇଠି ହିଁ ସଙ୍ଗତି କଣ ସମ୍ଭବ ହେଇପାରିବ, ସେଇଠି ଆମେ ବାସୁଦେବ ସର୍ବମ ଇତି ଏଇ ଭାବନାଟା ଆମ ଭିତରେ ଆସିପାରିବ, ଯୋଉଟା କି ଶ୍ରୀ ଅରବିନ୍ଦଙ୍କର ଅନୁଭବ ହେଇଥିଲା କୋଉଠି ଜେଲ୍ ଭିତରେ। ଜେଲ୍ ଭିତରେ ସେ କହୁଛନ୍ତି ବାସୁଦେବ ସର୍ବମ ଇତି, ସମସ୍ତଙ୍କ ଭିତରେ ସେ ବାସୁଦେବଙ୍କୁ ଦେଖୁଛନ୍ତି, ହାରମୋନିର ହାଇ ଷ୍ଟେଜ୍
ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦେଖିବା ହିଁ ହାରମୋନି କିନ୍ତୁ ସେଇ ପାଖକୁ ଯିବା ପର୍ଯ୍ୟନ୍ତ ଆମକୁ ଗୋଟେ ବିରାଟ ସାଧନା ଦେଇକି ଆମକୁ ଯିବା ପାଇଁ ପଡିବ ତେଣୁ ମା କହୁଛନ୍ତି ପୁଣି କର୍ମକ୍ଷେତ୍ରରେ ଯେଉଁ କଥା ଗୁଡିକୁ ଆମ କର୍ମର ପରିଧି ଭିତରେ ନ ଆସୁଛି ସେଗୁଡିକୁ ଆଦୌ କୌଣସି ହସ୍ତକ୍ଷେପ ନ କରିବା ଏକ ସାଧାରଣ ନିୟମ ହିସାବରେ ଏହାକୁ ହିଁ ଅଧିକ ଭଲ ବୋଲି କୁହାଯିବ ଯଦି କାମ କଲାବେଳେ ତୁମକୁ କେତେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡେ ତେବେ ତୁମେ ଆଗ ଆନ୍ତରିକତାର ସହିତ ଦେଖିବ ଏବଂ ତେବେ ତୁମେ ସେ ଅସୁବିଧା ଗୁଡିକ କରିପାରିବ ମିଳିଲେ ବାହାରକୁ ହିଁ ଦେଖୁ ଆପଣ ଭିତରକୁ ଯିବା ଆମେ ତୁମକୁ ତୁମ ଭିତରଟିକୁ ପ୍ରବେଶ କରିବାକୁ ପଡିବ ତାହେଲେ କଣ ହବ ନା ଏକ ଅସମଞ୍ଜସତାପୂର୍ଣ୍ଣ ବାତାବରଣ ରହିଛି ବୋଲି ଜାଣିବାକୁ ଆରମ୍ଭ କରିବ ଆମେ ଯଦି ଜାଣିବା ତାହେଲେ ଗୋଟେ କଣ ଗୋଟେ ଡିସହାରମୋନିର ଗୋଟେ ଅସଙ୍ଗତିର ବାତାବରଣ ଅଛି ବୋଲି ଜଣେ ଜାଣିବାକୁ ପାଇବ ଏବଂ ଜାଣିବାକୁ ପାଇଲେ କଣ ହବ ମା କହୁଛନ୍ତି ସୁନ୍ଦର କଥାଟେ କହୁଛନ୍ତି ଜାଣିବାକୁ ଯଦି ଜଣେ ଜାଣିଦେଲା ଯେ ଗୋଟେ ବାତାବରଣ ତିଆରି ହେଇଯାଇଛି ଅସଙ୍ଗତିର ସେଟା ତା ଇନର ଭିତରେ ଯେତେବେଳେ ପଶିଲା ବେଳକୁ ଜାଣିଲା ସେ ଜାଣିଲା ପରେ ମା କହୁଛନ୍ତି କଣ ହବ ନା ସେହି ଜ୍ଞାନ ପ୍ରତ୍ୟେକ ବ୍ୟକ୍ତିଙ୍କ ମନରେ ତାହାକୁ ଏକ ଅସମଞ୍ଜସତାପୂର୍ଣ୍ଣ ବାତାବରଣକୁ ପରିବର୍ତ୍ତନ କରି ଆଣିବା ଲାଗି ଏକ ଇଚ୍ଛାକୁ ହୁଏତ ଜାଗୃତ କରି ଆଣିପାରେ ତାହେଲେ କଣ ହବ ମାନେ ମୁଁ ଯେତେବେଳେ ଜାଣିଲି ଭିତରକୁ ପଶିଲି ଏବଂ ଦେଖିଲି ଗୋଟେ ଡିସହାରମୋନି କ୍ରିଏଟ୍ ହେଇଛି ଏବଂ ତା ଭିତରେ କଣ ହବ ଗୋଟେ ଇଚ୍ଛା ଆସିବ ଗୋଟେ ଆସ୍ପୃହା ଉଦ୍ଦୀପନା ଆସିବ ଆମ ଭିତରେ ଯେ କେମିତି ଏଇ ଯୋଉ ଡିସହାରମୋନି କ୍ରିଏଟ୍ ହେଇଛି ଏଇ ଯୋଉ ଅସଙ୍ଗତି ତିଆରି ହେଇଛି ସେଥିରୁ ମତେ ସଙ୍ଗତି ଆଡକୁ ଯିବା ପାଇଁ ପଡିବ ମାତ୍ର ସେପରି ଘଟିବାକୁ ହେଲେ ସର୍ବପ୍ରଥମ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପଟି ହେଉଛି ଯେ ଅନ୍ୟମାନଙ୍କ ଦୃଷ୍ଟିକୋଣକୁ ଯଥାର୍ଥ ଭାବରେ ବୁଝିପାରିବାକୁ ପ୍ରତ୍ୟେକ ବ୍ୟକ୍ତି ତାର ନିଜର ସଂକୀର୍ଣ୍ଣ ସୀମିତ ଦୃଷ୍ଟିକୋଣ ଭିତରୁ ବାହାରି ଆସିବାକୁ ପଡିବ ମା କହୁଛନ୍ତି ତାହେଲେ ଏଥିପାଇଁ ଯୋଉଟା ମୁଁ କହିଲି କଣ ଆମର ଗୋଟେ ସଂକୀର୍ଣ୍ଣ ଦୃଷ୍ଟି ଗୋଟେ ହ୍ୱାଟ୍ସଆପରେ ଫେସବୁକରେ ଗୋଟେ ବହୁତ ଦିନ ତଳେ ଦେଖିଥିଲି ବା ଆପଣମାନେ ସମସ୍ତେ ଦେଖିଥିବେ ନାଇଁ ଗୋଟେ ସିକ୍ସ ଲେଖା ହେଇଛି ଏପଟେ ଯିଏ ଅଛି ସେ କହୁଛି ଏଇଟା ସିକ୍ସ ସେପଟେ ଆର ପଟେ ଯିଏ ଠିଆ ହେଇଛି ସେ କହୁଛି ଏଇଟା ନାଇନ ଦି ଜଣଙ୍କ ଭିତରେ ଗଣ୍ଡଗୋଳ ଚାଲିଛି ଏଇଟା ଜଣେ କହୁଛି ସିକ୍ସ ଜଣେ କହୁଛି ନାଇନ କିନ୍ତୁ କୋଉଟା ସତ ଯଦି ହାରମୋନି ଦୃଷ୍ଟିରୁ ସଙ୍ଗତି ଦୃଷ୍ଟିରୁ ଜଣେ ଦେଖିବ ସାମୂହିକ ଦୃଷ୍ଟିରୁ ଦେଖିବ ଯିଏ ଯୋଉ ଜାଗାରେ ଠିଆ ହେଇକି ସେଟାକୁ ଦେଖୁଛି ସେଇ ଦୃଷ୍ଟିରେ ସେଟା ସିକ୍ସ ଆଉ ଜଣଙ୍କ ପାଖରେ ଗଲାବେଳକୁ ସେଟା ନାଇନ ମା କହୁଛନ୍ତି ଆଉ ଗୋଟେ ସୁନ୍ଦର କଥାଟେ ମା କହୁଛନ୍ତି ପ୍ରଥମେ ଶ୍ରୀ ଅରବିନ୍ଦ କହିଲେ ଥର୍ଡ ସ୍ଟାଣ୍ଡ ଆପଣ ହେଇଯିବେ ଶ୍ରୀ ଅରବିନ୍ଦ କହୁଛନ୍ତି ଆମର ଏଇ କଥାଟିକୁ ବୁଝିବାକୁ ପଡିବ ଯେତେବେଳେ ସଙ୍ଗତି ଦରକାର ଆମେ କଣ କରୁ ନା ଆମର ମହାନ ଗୁଣଟାକୁ ମଧ୍ୟ ଦେଖେଇଦେଉ ଶ୍ରୀମନ୍ଦ ଲେଖୁଛନ୍ତି କୌଣସି ଗୋଟିଏ ଗୁଣକୁ ସେହି ଗୁଣ ସମ୍ବେଦନା ବା କରୁଣା ମଧ୍ୟ ହୋଇପାରେ ଅତ୍ୟଧିକ ଉଚ୍ଚ ସ୍ଥାନ ଦେବାର ଅର୍ଥ ହେଉଛି ନିଜ ହାତ ଦ୍ୱାରା ପ୍ରଜ୍ଞାର ଆଖିକୁ ବନ୍ଦ କରି ରଖିବା କର୍ମ ସର୍ବଦା ସମଞ୍ଜସ୍ୟତା ଆଡକୁ ଗତି କରିବାକୁ ଲାଗିଥାନ୍ତି ଏଇ ବାଣୀରୁ ଆମେ ବୁଝିପାରୁଥିବା ଯେ ଜଣଙ୍କର ଯେତେ ମହାନ ଗୁଣ ମଧ୍ୟ ହେଇପାରୁ ତାକୁ ଯଦି ଆମେ ଅତିରଞ୍ଜିତ ଆମ ଭିତରେ ଗୋଟେ ନୁହଁ କି କଣ ସୋଇଂ ନେଚର ବା ଏକ୍ସାଇଟମେଣ୍ଟ ଅଛି ତାକୁ ଶ୍ରୀମନ୍ଦିର ଲେଖୁଛନ୍ତି ଏଇ କଥାଟେ ଯେ ଅତ୍ୟଧିକ ଉଚ୍ଚ ସ୍ଥାନ ଦେଇଦବା ଗୁଡ୍ କ୍ୱାଲିଟିକୁ ମଧ୍ୟ ଉଚ୍ଚ ସ୍ଥାନ ଦେଇଦବାର ଅର୍ଥ ହଉଛି ଆମେ ଅସଙ୍ଗତିକୁ ସ୍ଥାପନ କରୁଛୁ ଏବଂ ନିଜର ହାତ ଦ୍ୱାରା ହିଁ ନିଜର ପ୍ରଜ୍ଞାକୁ ବନ୍ଦ କରିଦଉଛୁ ନିଜର ପ୍ରଜ୍ଞାର ଆଖିକୁ ମଣିଷ ବନ୍ଦ କରିଦିଏ କଣ କୋଉ ଦୃଷ୍ଟିରୁ ନା ନିଜର ମହାନ ଗୁଣକୁ ଯେତେବେଳେ ଆମେ ସଫ କରୁ କିନ୍ତୁ ଏହା ସଙ୍ଗତି ପ୍ରାପ୍ତ ହବ ନାହିଁ ସଙ୍ଗତି ପାଇଁ ହେଲେ ନିଜକୁ ଭୁଲି ଯିବାକୁ ପଡିବ ନିଜର ମହାନ ଗୁଣ ଥିବ କେବଳ ସେଇଟା ଭଗବାନଙ୍କ ପାଇଁ ସମର୍ପିତ ଭଗବାନଙ୍କ ପାଖରେ ମୁଁ ଯାହା ମଧ୍ୟ ଠିକ କାମଟେ କରୁଛି ସରେଣ୍ଡର ଟୁ ଦ ଡିଭାଇନ୍ ମାଙ୍କ ପାଖରେ ସମର୍ପିତ ସେଥିରେ କୌଣସି ସପ୍ ନଥିବ ତାହେଲେ ଆମେ ଗୋଟେ ସମଞ୍ଜସ୍ୟତା ଆଡକୁ ବା ସଙ୍ଗତି ଆଡକୁ ଗତି କରିପାରିବା ପୁଣି ମା ସେ କଥାଟିକୁ ସୁନ୍ଦର ଭାବରେ ଆଲୋଚନା କରୁଛନ୍ତି ମା କହୁଛନ୍ତି କୌଣସି ଅତିରଞ୍ଜିତ କୌଣସି ଅତିରିକ୍ତ
କେବଳ ଗୋଟିଏ ଭାରସାମ୍ୟ ଯୁକ୍ତ ଅଭାବର ସୂଚନା ଦେଇଥାଏ। ଆମ ଭିତରେ ଯେତେବେଳେ ଭାରସାମ୍ୟତା ଅଭାବ ହେଇଯାଏ ସେତେବେଳେ ଆମେ ଅତିରଞ୍ଜିତ ହେଇଯାଉ, ଅତିରଞ୍ଜନ କରିକି ଯେକୌଣସି କଥାଟାକୁ ଦେଖାଉ। ତାହା ଅସଙ୍ଗୀତିକ ହିଁ ଅସଙ୍ଗତିକୁ ହିଁ ସୂଚନା ଦେଇଥାଏ। ତେଣୁ ପରିପୂର୍ଣ୍ଣତା ଅଭିଳାଷ ରଖିଥିବା ଜଣେ ବ୍ୟକ୍ତିର ଜୀବନରେ ତାହାକୁ ଏକ ଦୋଷ ବୋଲି କୁହାଯିବ, କାରଣ କେବଳ ଏକ ସର୍ବୋଚ୍ଚ ସଙ୍ଗତି ମଧ୍ୟରେ ହିଁ ପୂର୍ଣ୍ଣତା ସମ୍ଭବ ହୋଇପାରିବ। ଯଦି ପୂର୍ଣ୍ଣତା ଆଡ଼କୁ ଆମର ଲକ୍ଷ୍ୟ ଅଛି ତାହେଲେ କେବଳ ସଙ୍ଗତି ମଧ୍ୟରେ ହିଁ ପୂର୍ଣ୍ଣତା ସ୍ଥାପନ ହବ, ଏ କଥାଟିକୁ ଭୁଲିବନି। ଆମେ ଯେତେବେଳେ କର୍ମଟେ କରୁଛୁ ସେ କର୍ମ ଭିତରେ ସବୁବେଳେ ଗୋଟେ ଇଚ୍ଛାଟେ ଆମ ଭିତରେ ଥିବ ଯେ କର୍ମ ଭିତରେ ମୁଁ କେମିତି କର୍ମଟେ ସୁନ୍ଦର ହବ, ନୋ ଡାଉଟ୍, ତା ଭିତରେ ମୁଁ କେମିତି ସଙ୍ଗତି ରକ୍ଷା କରିପାରିବି ସେଥିପ୍ରତି ମତେ ଧ୍ୟାନ ଦେବାକୁ ପଡିବ। ତେଣୁପାଇଁ ପୁଣି ମା କହୁଛନ୍ତି କର୍ମ ଭିତରେ କଣ କରିବ, ସର୍ବପ୍ରଥମ କଥା ହେଉଛି ଆମେ ଆନ୍ତରିକତା ସହିତ ଆପେ କରୁଥିବା ଭୁଲଟିକୁ ସମ୍ପୂର୍ଣ୍ଣ ଭାବରେ ସ୍ୱୀକାର କରିବ, ସଙ୍ଗତି ପାଇଁ ବହୁତ ଆବଶ୍ୟକ। ଯଦି ମତେ ସଙ୍ଗତି ଦରକାର ଗ୍ରୁପରେ, ମୁଁ ଚାହୁଁଛି ନିଜର ଭୁଲଟାକୁ ଆନ୍ତରିକ ଭାବରେ ସ୍ୱୀକାର କରିବି, ସେଟା ତ ସିନ୍ସେରିଟି। ସିନ୍ସେରିଟିର ଅର୍ଥ ହେଉଛି ଯେ ନିଜ ଭିତରେ ମୁଁ ଯାହା ବାହାରେ ତାହା, ତାହା ହିଁ ଆମେ ନିଷ୍ଠାପର ବୋଲି କହିପାରିବା। ତେଣୁ ମା ଏଇଟା ଗୋଟେ ଟ୍ରିକ୍ ଦଉଛନ୍ତି ସଙ୍ଗତି ପାଇଁ ଯେ ନିଜର ଭୁଲକୁ ମୁଁ ସ୍ୱୀକାର କରିବି, ତାପରେ ଯାଇ କଣ କରିବାକୁ ହବ ମୁଁ ସେ କଥା ଦେଖିବି, ତାପରେ କଣ ହବ ମା ବୁଝିବେ। ମୁଁ ଯଦି ଭୁଲ କରିଛି ମାଙ୍କ ପାଖରେ ସମର୍ପଣ କରିକି ସ୍ୱୀକାର କରିବି। ପରସ୍ପର ମଧ୍ୟରେ ସହଯୋଗ ରଖିଥିବ ଓ ପରସ୍ପର ପ୍ରତି ସଦିଚ୍ଛା ରଖିଥିବ, ଉତ୍ତମ କାର୍ଯ୍ୟ ଲାଗି ଏହା ଅପରିହାର୍ଯ୍ୟ। ଦେଖନ୍ତୁ, ସହଯୋଗୀ ଥିବ, ପରସ୍ପର ପ୍ରତି ସଦିଚ୍ଛା ଥିବ। ତେଣୁ ମା କହିଲେ ଗୁଡ୍ ୱିଲ୍ ଫର୍ ଅଲ୍ ଆଣ୍ଡ ଗୁଡ୍ ୱିଲ୍ ଫ୍ରମ୍ ଅଲ୍ ଇଜ୍ ଦ ବେସିସ୍ ଅଫ୍ ପିସ୍ ଆଣ୍ଡ ହାରମୋନି। ଯଦି ଆମେ ସମସ୍ତଙ୍କ ପ୍ରତି ଗୋଟେ ସଦିଚ୍ଛା ଭାବ ରହିବ ତାହା ହିଁ ମୂଳ ଭିତ୍ତି, କାହାର ସଙ୍ଗତିର ମୂଳ ଭିତ୍ତି। ସମସ୍ତଙ୍କ ପ୍ରତି ଉଦାର ଗୁଡ୍ୱିଲ୍ ଥିବ, ତେଣୁ ଶ୍ରୀ ଅରବିନ୍ଦ ପୁଣି ସୁନ୍ଦର ଭାବରେ କହୁଛନ୍ତି ଏକ ଉଦାର ହୃଦୟ ଅତୀତର ଅପରାଧ ଓ ଅପମାନକୁ ସର୍ବଦା ଭୁଲିଯାଏ ଏବଂ ପୁଣି ଏକ ସଙ୍ଗତି ପ୍ରତିଷ୍ଠା ନିମିତ୍ତ ପ୍ରସ୍ତୁତ ହୋଇଯାଇଥାଏ। ଦେଖନ୍ତୁ, ଆମ ଭିତରେ ମନେକର ଗୋଟେ ଝଗଡ଼ାଟେ ହେଇଗଲା, କିଛି ଭୁଲ ବୁଝାମଣା ହେଇଗଲା, ରିଏଲି ପୁରା ପ୍ରାକ୍ଟିକାଲ ନେବା, ଆମେ ପ୍ରାକ୍ଟିକାଲ ହିଁ ଆମକୁ ବଞ୍ଚିବା ପାଇଁ ପଡିବ। ଥିଓରିଟିକାଲ ବହୁତ କିଛି ଆମେ ପଢିଦବା ବା ଶୁଣିଦେବା ଜ୍ଞାନ ଆସିବ, ପ୍ରାକ୍ଟିକାଲ କଥା ହଉଛି ଯେ ଆମ ଭିତରେ ଯାହା ଅତୀତରେ ଘଟି ଯାଇଛି ମୁଁ ଭୁଲିଯିବି। କାଲି ଯଦି କମଳ ଭାଇଙ୍କ ସହିତ ମୋର କିଛି ବୁଝାମଣା ଭୁଲ ହେଲାଣି, ମତ ମାଳିନ ହେଇଯାଇଛୁ, ଭାଇଙ୍କ କଥା ମତେ ଭଲ ଲାଗିଲାନି, ମୋ କଥା ଭାଇଙ୍କୁ ଭଲ ଲାଗିଲାନି, ଝଗଡା ହେଇଗଲୁ, ମୁଁ ନେକ୍ସଟ ଡେ ଭୁଲିଯିବି ସେଇ କଥାଟିକୁ, ତାହେଲେ ସେଇ କଥାଟି ମା ଏକ୍ଜାକ୍ଟଲି କହୁଛନ୍ତି ଏକ ଉଦାର ହୃଦୟ କିଏ ବୁଝିପାରିବ, ଯାହାର ଉଦାର ହୃଦୟ ଥିବ ସେ ଅତୀତର ଅପରାଧ ଅପମାନ ଗୁଡିକୁ ସର୍ବଦା ଭୁଲିଯାଏ ଏବଂ ପୁଣି ସଙ୍ଗତି ପ୍ରତିଷ୍ଠା ନିମିତ୍ତ ପ୍ରସ୍ତୁତ ହୋଇଯାଇଥାଏ। ଆମକୁ ସେମିତି ପ୍ରସ୍ତୁତ ହୋଇ ରହିଥିବାକୁ ପଡିବ। ଶତ୍ରୁକୁ ମଧ୍ୟ ୱେଲକମ୍, କାହା ପାଇଁ, ଡିଭାଇନ୍ ୱାର୍। ଆମେ ଶତ୍ରୁକୁ ଦେଖିଲେ କଣ କରୁ ବର୍ତ୍ତମାନ, ପ୍ରାକ୍ଟିକାଲ ବର୍ଷେ ଯଦି କଥା ହେଇନୁ ତାହେଲେ ସିଏ ଆସୁଛି ଆମେ ସାଇଡ୍ ମାରିକି ପଳେଇବା, ସିଏ ପାର୍ଚ୍ଚକରେ ବସିଛନ୍ତି ମୁଁ ପାର୍ଚ୍ଚକରେ ଯିବିନି କାରଣ ମୋର ଶତ୍ରୁ ଅଛନ୍ତି ସେଠି, ନୁହଁ। ମାଙ୍କ ପାଇଁ ଆମକୁ ସର୍ବଦା ସଙ୍ଗତି ପ୍ରତିଷ୍ଠା କରିବା ପାଇଁ ପ୍ରସ୍ତୁତ ହେବା ପାଇଁ ପଡିବ। ଆମେ ସମସ୍ତେ ଚାଲ, ମାଙ୍କର ସୁନ୍ଦର ବାଣୀ, ଆମେ ସମସ୍ତେ ଚାଲ ଅତୀତର ଯାବତୀୟ ଅନ୍ଧକାର ଛନ୍ନ ଏବଂ କୁଚ୍ଛିତ କଥା ଗୁଡିକୁ ଭୁଲିଯିବା, ଯେପରିକି ସେହି ଆଲୋକୋଜ୍ଜଳ ଭବିଷ୍ୟତଟି ନିମନ୍ତେ ଆମେ ନିଜକୁ ପ୍ରସ୍ତୁତ କରିପାରିବା। ଅତୀତର ସବୁ କିଛିକୁ ଆମେ ଭୁଲିଯିବା ଏବଂ ଗୋଟେ ଭବିଷ୍ୟତ ପାଇଁ ନିଜକୁ ପ୍ରସ୍ତୁତ କରିବା ପାଇଁ ସବୁବେଳେ ରେଡି ଥିବା, ତାହା ହିଁ ସଙ୍ଗତି। ଅତୀତକୁ ଭୁଲି ନଗଲେ ଆମେ ସଙ୍ଗତି ସ୍ଥାପନ କରିପାରିବାନି। କେତେ ସହିତ ଗଣ୍ଡଗୋଳ ହେଇଛୁ, କେତେ ସହିତ ବୁଝାମଣା ହେଇନି, ତାହେଲେ ଗୋଟେ ସଙ୍ଗତି କେତେବେଳେ ପ୍ରତିଷ୍ଠା ହେଇପାରିବ? ଅତୀତକୁ ମୁଁ ଭୁଲିବି, ଭବିଷ୍ୟତ ପାଇଁ ମୁଁ ବଞ୍ଚିବି, ଏଇ ଭାବନା ଆମ ଭିତରେ ଆଣିବାକୁ ପଡିବ। ତାହେଲେ କୌଣସି କାର୍ଯ୍ୟରେ ପରସ୍ପର ସହଯୋଗ ଉପରେ ହିଁ ମନୋନିବେଶ କରିବା। ଯେକୌଣସି କାର୍ଯ୍ୟଟେ ମୁଁ କରୁଛି, ପାଠ ଚକ୍ରଟେ ଆୟୋଜନ ହେଇଛି, ମତେ କୁହାଯାଇଛି ତୁ କଣ ଦରି ପକେଇ ଦବୁ, ଆଉ ଜଣଙ୍କୁ କୁହାହେଇଛି ତୁ ଝାଡୁ କରିଦବୁ, ଆଉ ଜଣଙ୍କୁ କୁହାହେଇଛି ତୁ ମାଙ୍କ ଫଟୋ ସଜେଇବୁ, ଯିଏ ଯିଏ କାମଟେ କରିଛୁ ଠିକ ଅଛି, କିନ୍ତୁ ମୋ କାମ ଯେ କେବଳ ଦରି ପକେଇଦବା ତାହା ନୁହଁ, ଝାଡୁ ମଧ୍ୟ ମୁଁ କରିପାରିବି, ଅନ୍ୟମାନେ ଯୋଉମାନେ କାମଟେ କରୁଛନ୍ତି ମୁଁ ସେଥିରେ ସହଯୋଗ କରିପାରିବି। ଏଠି ଦି ଜଣଙ୍କର ମନୋଭାବ, ମା କହୁଛନ୍ତି ଜଣେ ସହଯୋଗ କରିବ ଏବଂ ଅନ୍ୟ ଜଣେ ଆଲାଉ କରିବାକୁ ପଡିବ। ମନେକର ମତେ କୁହାଯାଇଛି ତମେ ଫଟୋ ସଜେଇବ, ଆଉ ଜଣେ ଫଟୋ ସଜେଇବା ପାଇଁ ଆସିଲା ବେଳକୁ ମୁଁ କହିବି ନା ନା ଏଇଟା ମତେ କର୍ମ ଦିଆ ହେଇଛି, ଆପଣ କୁଆଡେ ଆସୁଛନ୍ତି? ନୁହଁ,
ତାଙ୍କୁ ମଧ୍ୟ ମୁଁ ଏଲା କରିବି ତାହେଲେ ସଙ୍ଗତି ପ୍ରତିଷ୍ଠା ନହେଲେ ମୋର ଅହଂଟେ ସଙ୍ଗତି ପ୍ରତିଷ୍ଠା କରିବାକୁ ଦେବନି ସେଇ ସଙ୍ଗତିରେ ହିଁ ଅପାଭାଇମାନେ ଆମ ମନେ ରଖିବା ଗୋଟିଏ କଲେକ୍ଟିଭ ଆସ୍ପୃହା କାମ କରିବ କଲେକ୍ଟିଭ ଆସ୍ପୃହାରେ ହିଁ ସେ ଦିବ୍ୟ ଶକ୍ତି ଅବତରଣ କରିବ ପୃଥିବୀକୁ ପରିବର୍ତ୍ତନ କରିବ ତେଣୁ ଶ୍ରୀମନ୍ଦ ସେଥିପାଇଁ କହିଲେ ଗୋଟେ ପ୍ରିନ୍ସିପୁଲ ସିକ୍ରେଟ ପ୍ରିନ୍ସିପୁଲ ଗୋଟେ ଦଉଛନ୍ତି ସଙ୍ଗତିର କଣ ଆସୋସିଏସନ ୱିଥ୍ ଲଭ୍ ଆଜ୍ ଇଟ୍ସ ସିକ୍ରେଟ ପ୍ରିନ୍ସିପୁଲ ଆମେ ଆସୋସିଏଟ ହେଇକି ଥିବା କାହା ସହିତ ୱିଥ୍ ଲଭ୍ ସମସ୍ତଙ୍କ ଭିତରେ ଭଲ ପାଇବା ଥିବ ସମସ୍ତଙ୍କ ପ୍ରତି ଏଇଟା ହଉଛି ସିକ୍ରେଟ ପ୍ରିନ୍ସିପୁଲ ସଙ୍ଗତି ପାଇଁ ସମସ୍ତଙ୍କ ପ୍ରତି ଗୋଟେ ଗୁଡ୍ ୱିଲ୍ ଥିବ ସମସ୍ତଙ୍କ ପ୍ରତି ସଦିଚ୍ଛା ଥିବ ଶତ୍ରୁ ହେଇଥାଉ ପଛେ ମୋ ପାଇଁ ମାନେ ବାହ୍ୟ ଦୃଷ୍ଟିରୁ ସିଏ ମତେ ଯାହା ଭାବିଥାଉ ମୋର କିନ୍ତୁ ସଦିଚ୍ଛା ଏବଂ ଭଲ ପାଇବା ପୂର୍ଣ୍ଣ ରୂପେ ସମସ୍ତଙ୍କ ପ୍ରତି ଥିବ ତାହା ହିଁ ଆମକୁ କୁପଟକୁ ନବ ଗୋଟେ ସଙ୍ଗତି ଆଡକୁ ଲିଡ୍ କରିବ ତେଣୁ ସୁନ୍ଦର ଏଜେଣ୍ଡାରେ ମା କହୁଛନ୍ତି ୱି ୱାଣ୍ଟ ଟୁ ବି ମେସେଞ୍ଜର ଅଫ୍ ଲାଇଟ୍ ଆଣ୍ଡ ଟ୍ରୁଥ୍ ଆଣ୍ଡ ଫାଷ୍ଟ ଅଫ୍ ଅଲ୍ ଏ ଫ୍ୟୁଚର ଅଫ୍ ହାରମୋନି ଇଜ୍ ୱେଟିଂ ଟୁ ବି ଆନାଉନ୍ସ ଟୁ ଦ ୱାର୍ଲ୍ଡ ଗୋଟେ ହାରମୋନି ଫ୍ୟୁଚର ଅଫ୍ ହାରମୋନି ଅପେକ୍ଷା କରିଛି ଟୁ ବି ଆନାଉନ୍ସ ଟୁ ଦ ୱାର୍ଲ୍ଡ ପୃଥିବୀରେ ଆନାଉନ୍ସ କରିବା ପାଇଁ ଗୋଟେ ହାରମୋନିଟେ ଅପେକ୍ଷା କରିଛି ଅପା ଭାଇମାନେ ମା କହୁଛନ୍ତି ୱାଣ୍ଟ ଟୁ ବି ଦ ମେସେଞ୍ଜର ଅଫ୍ ଲାଇଟ୍ ଆଣ୍ଡ ଟ୍ରୁଥ୍ ଆମେମାନେ କାହା କଣ ହବା ଆମେ ଚାହିଁବା ମେସେଞ୍ଜର ହବା କାହାର ମେସେଞ୍ଜର ଟ୍ରୁଥ୍ ଏବଂ ଲାଇଟ୍ ଆଲୋକ ଏବଂ ସତ୍ୟର ବାର୍ତ୍ତାବହ ଆମକୁ ହେବା ପାଇଁ ପଡିବ ସେ ଶ୍ରୀ ଅରବିନ୍ଦଙ୍କର ଆଲୋକ ଶ୍ରୀ ଅରବିନ୍ଦଙ୍କର ସତ୍ୟକୁ ଯଦି ଆମେ ସମସ୍ତଙ୍କ ପାଖରେ ପହଞ୍ଚାଇବା ବାର୍ତ୍ତାବହ ମୁଁ ବଞ୍ଚିବି ଏବଂ ଅନ୍ୟମାନଙ୍କୁ ବଞ୍ଚିବାର ମୁଁ ତା ଅର୍ଥ ନୁହଁ ଯେ ମୁଁ ସମସ୍ତଙ୍କ ପାଖରେ ପହଞ୍ଚାଇ ଦେଲି ଅର୍ଥ ମୁଁ କ୍ରେଡିଟ୍ ନେଲି ନୁହଁ ମା ମତେ ସୁଯୋଗ ଦେଇଛନ୍ତି ଏବଂ ବର୍ତ୍ତମାନର ଯଦି ଦିବ୍ୟ କର୍ମ ଯଦି କୁହାଯିବ ଏହା ହିଁ ସେଥିରେ ହିଁ ସଙ୍ଗତି ପ୍ରତିଷ୍ଠା ମୁଁ କଣ କରିବି ନା ମେସେଞ୍ଜର ହେବି ଏବଂ ଯୋଉ ଫ୍ୟୁଚର ହାରମୋନିର ଗୋଟେ ପୃଥିବୀ ଅପେକ୍ଷା କରିକି ଅଛି ଗୋଟେ ଫ୍ୟୁଚର ଅପେକ୍ଷା କରିଛି ସେ ଫ୍ୟୁଚରରେ ମତେ କଣ କରିବା ପାଇଁ ପଡିବ ଦ ଟାଇମ୍ ହାଜ୍ ଟୁ କମ୍ ଫର୍ ଦ ଓଲ୍ଡ ହେବିଟ୍ ଆଣ୍ଡ ରୁଲିଂ ଥ୍ରୁ ଫିୟର ଟୁ ବି ରିପ୍ଲେସ୍ ୱିଥ୍ ଦ ରୁଲ୍ ଅଫ୍ ଲଭ୍ ତାହେଲେ ସେ ସଙ୍ଗତି ପାଇଁ କଣ କରିବି ମା କହିଲେ ଆମର ଯେତିକି ଅଭ୍ୟାସ ଅଛି ଓଲ୍ଡ ହେବିଟ୍ ପୁରାତନ ଅଭ୍ୟାସ ସବୁ କାହା ଦ୍ୱାରା ପରିଚାଳିତ ହେଇକି ଅଛି ଭୟ ଦ୍ୱାରା ବର୍ତ୍ତମାନ ଆମେ ଯଦି ଦେଖିବା ଆମ ଜୀବନର ଯେତିକି ମାନେ ଆମେ ଯାହା ବି କରୁଛୁ କେବଳ ଭୟ ଦ୍ୱାରା ହିଁ ପରିଚାଳିତ ହେଇକି ଅଛି ଜୀବନଟେ ବଞ୍ଚୁଛୁ କର୍ମଟେ ମଧ୍ୟ କରୁଛୁ ଆରେ ଏଇଟା ଯଦି ନ କରିବି ମୁଁ ମରିଯିବି କାଳେ କେବଳ ଭୟ ଦ୍ୱାରା ଯାହା ଯାହା ହେବିଟ୍ ଯାହା ଯାହା ଆମେ ଅଭ୍ୟାସ ଅଛି ସକାଳୁ ସନ୍ଧ୍ୟା ଯାଏ ଜୀବନ ବଞ୍ଚିବାର ପ୍ରୟାସ ମାନେ କଣ ମଣିଷ ପାଠ ପଢିବା ଠାରୁ ଚାକିରି କରିବା ଠାରୁ ତାର ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଭୟରେ ବଞ୍ଚୁଛି ଏବଂ ମା କହୁଛନ୍ତି ଏଇଟା ଯେତେବେଳେ ରିପ୍ଲେସ ହେଇଯିବ କାହା ଦ୍ୱାରା ନା ଲଭ୍ ରୁଲ୍ ଅଫ୍ ଲଭ୍ କେବଳ ଭଲ ପାଇବ ମୁଁ ମୋ ଜୀବନଟାକୁ ଭଲ ପାଉଛି ମୁଁ ଭଗବାନଙ୍କୁ ଭଲ ପାଉଛି ଭଗବାନ ଯୋଉ ଜୀବନଟେ ଦେଇଛନ୍ତି ସେ ଜୀବନ ତାଙ୍କୁ ପ୍ରକାଶିତ କରିବ ଏଇ ଭାବନାଟା ଆମ ଭିତରେ ଆସିଲେ ଗୋଟେ ହାରମୋନିର ଯୋଉ ଫ୍ୟୁଚର ଅଛି ମା କହୁଛନ୍ତି ସେଇ ଫ୍ୟୁଚରକୁ ଏଇଟା ଅଲ୍ ଇଣ୍ଡିଆ ରେଡିଓରେ ମା ଡିକ୍ଲେୟାର କରିଥିଲେ ସେ ଫ୍ୟୁଚରକୁ ଆମେ ସେ ଫ୍ୟୁଚର ପାଇଁ ଆମେ ପ୍ରସ୍ତୁତ ହେଇପାରିବା ତେଣୁ ଆଉ ଗୋଟେ ସୁନ୍ଦର କଥାଟେ ମା କହୁଛନ୍ତି ୱି ମଷ୍ଟ ରିପ୍ଲେସ୍ କମ୍ପିଟିସନ୍ ଆଣ୍ଡ ଷ୍ଟ୍ରାଇଭ୍ ବାଇ ଦ କୋଲାବରେସନ୍ ଆଣ୍ଡ ଫ୍ରାଟର୍ନିଟି ଆମମାନଙ୍କ ଭିତରେ ଗୋଟେ କମ୍ପିଟିସନ୍ ଭାବ ଅଛି ନାଇଁ କି କିଏ ଭଲ ଭାବରେ କରିଦବ କିଏ ଶୀଘ୍ର କରିଦବ ମା କହୁଛନ୍ତି ଏଇଟାକୁ ରିପ୍ଲେସ୍ କରିବା ପାଇଁ ପଡିବ ଆ ଜାଗାରେ ଅଲଗା କିଛି ରଖିବାକୁ ପଡିବ କଣ ରଖିବ ନା କମ୍ପିଟିସନ୍ ଏବଂ ସଂଘର୍ଷ ଭାବ ମଧ୍ୟ ଆମ ଭିତରେ ଅଛି ଲାଇଫ୍ ବଡ କମ୍ପିଟିସନ୍ ଭାଇ କମ୍ପିଟିସନ୍ ପିଲାମାନଙ୍କୁ ମଧ୍ୟ ଆମେ ଶିଖଉଛୁ ନାଇଁ କି ଭଲ ଭାବରେ ପଢେ ନହେଲେ କମ୍ପିଟିଟିଭରେ ତୁ ପାସ୍ ହେଇପାରିବୁନି କିନ୍ତୁ ମା କହୁଛନ୍ତି କଣ କରିବ ନା ଆକୁ ରିପ୍ଲେସ୍ କରିବ କମ୍ପିଟିସନ୍ରେ କୋଲାବରେସନ୍ ଆଣ୍ଡ ଫ୍ରାଟର୍ନିଟି ସହଯୋଗ ଏବଂ ଭାତୃତ୍ୱ ଭାବକୁ ଆମକୁ ରଖିବାକୁ ପଡିବ କମ୍ପିଟିସନ୍କୁ ବାହାର କରିଦବ ସଂଘର୍ଷକୁ ବାହାର କରିଦବ ମୁଁ ପାଠ ପଢୁଛି ମୋର ଆନନ୍ଦ ପାଇଁ ମୁଁ କର୍ମଟେ କରୁଛି ମୋର ଆନନ୍ଦ ପାଇଁ ଏବଂ ତା ଭିତରେ ଭଗବାନଙ୍କୁ ପ୍ରକାଶ କରିବା ପାଇଁ ଏଇଟା ଯେତେବେଳେ ଆମ ଭିତରେ ଆସିପାରୁଛି ତାହେଲେ ହିଁ ଆମେ କେବଳ ସେଇ ଗୋଟେ ଦିବ୍ୟ ସଙ୍ଗତି ଆଡକୁ ଗତି କରିପାରିବା ତେଣୁ ପୁଣି ମା କହୁଛନ୍ତି
ପାରସ୍ପରିକ ସହଯୋଗ ରକ୍ଷା ଏବଂ ଶୃଙ୍ଖଳା ବ୍ୟତୀତ କୌଣସି ବଡ଼ କାମ କରିପାରିବ ନାହିଁ, କୌଣସି ବଡ଼ କାମ କରିହେବ ନାହିଁ ଯଦି ଶୃଙ୍ଖଳା ଏବଂ ପରସ୍ପର ଭିତରେ ସହଯୋଗ ରଖିଲା ନାହିଁ, ମହାନ କାମଟେ କରିପାରିବାନି। ତେଣୁ ଯୋଉ ଶ୍ରୀଅରବିନ୍ଦଙ୍କର ଏତେ ମହାନ କାମଟେ ଅଛି, ସେ କାମଟି କରିବା ପାଇଁ ଆମକୁ ପରସ୍ପର ମଧ୍ୟରେ ସହଯୋଗୀ, ପରସ୍ପର ମଧ୍ୟରେ ଏକ ଯଥାର୍ଥ ଏବଂ ସଂଘଟିତ ସହଯୋଗ, ତାହା ହିଁ ସଫଳତାର ସର୍ତ୍ତ। ଆମକୁ ସଫଳତାର ସର୍ତ୍ତ ପାଖକୁ ଯିବା ପାଇଁ ହେଲେ ଗୋଟେ ଏମିତି ଗୋଟେ ସଂଗଠନ ତିଆରି କରିବ, ଯୋଉ ସଂଗଠନ ଭିତରେ ସମ୍ପୂର୍ଣ୍ଣ ସଙ୍ଗତି ଥିବ। ସେ ସଙ୍ଗତି କଣ? କେବଳ ସମସ୍ତଙ୍କର ଆସ୍ପିରେସନ ଗୋଟେ, ସମସ୍ତେ ସମସ୍ତଙ୍କ କାମ କରୁଥିବ କିନ୍ତୁ ଗୋଟେ ଗୋଟେକୁ ପ୍ରକାଶ କରିବା ପାଇଁ ଚାହୁଁଥିବ। ଏମିତି ମାକୁ ଗୋଟେ ସୁନ୍ଦର ଏକ୍ଜାମ୍ପଲ ବି ଦିଆଯାଏ, ଭାଇ ଦିଅନ୍ତି ଯେ ଗୋଟେ ଅର୍କେଷ୍ଟ୍ରା ପାର୍ଟି ଅଛନ୍ତି, ଜଣେ ହାରମୋନିୟମ ବଜାଉଛି, ଜଣେ କଣ ଡୁବିଟା ବ୍ଲା ବଜାଉଛି, ଜଣେ ବଂଶୀ ବଜାଉଛି, ଜଣେ ନାଚ କରୁଛି, ଜଣେ ଗୀତ ଗାଉଛି। ତ ମନେକର ଯିଏ ଯାହା କଥାଟିକୁ ଦେଖେଇବା ପାଇଁ, ହାରମୋନିୟମ ମୋର ହାରମୋନିୟମ ଅଧିକା ଶୁଭିବ କରିକି ସେ ଜୋରରେ ବଜେଇବ, ଗୀତବାଲା ମୋର ଗୀତ ଶୁଭିବାର ଅଛି କହିକି ସେ ଜୋରରେ ଗୀତ ଗାଇବ, ଆଉ ଯିଏ ବଂଶୀ ଧରୁଛି ମୋର ବଂଶୀ ଶୁଭିବାର ଅଛି କହିକି ସେ କଣ୍ଟିନ୍ୟୁଅସ୍ ବଂଶୀ ବଜେଇବ, ତାହେଲେ ସେ ଅର୍କେଷ୍ଟ୍ରା ପାର୍ଟିର ଅବସ୍ଥା କଣ ହବ? ମାନେ ସେଇଟା କୋଉ ଭଳିଆ ପ୍ରେଜେଣ୍ଟ ହବ ଆମେ ବୁଝିପାରୁଥିବା। କିନ୍ତୁ ଯଦି ସଙ୍ଗତି ଯୁକ୍ତ ଭାବରେ ସେ ପ୍ରେଜେଣ୍ଟ କରିବେ, ଯାହାର ଯୋଉ ସମୟରେ ବାଜିବା କଥା, ଯେତେ ରିଦମ୍ରେ ବାଜିବା କଥା, ହାରମୋନିୟମ ଯେତିକି ସ୍ଲୋରେ ବାଜିବା କଥା ସେ ବାଜିବ, ବଂଶୀଟା ଯେତେ ସମୟରେ ବାଜିବ ଯେତେ ସ୍ଲୋରେ ବାଜିବ, ଯେଉଁଠି ଉଠିବାର ଅଛି ତାର ରିଦମ୍ରେ ସେ ବାଜିବ, ବାଜାଟା ସେଇଭଳିଆ ବାଜିବ, ଝୁମକାଟା ସେଭଳିଆ ବାଜିବ, ଯେ ଗୀତ ଗାଉଥିବ ଏକ୍ଜାକ୍ଟଲି ସେଭଳିଆ, ତାର ଯେତେବେଳେ ସ୍ୱରଟା ଆସିବ ଗୀତଟା ଦରକାର ସେଇଭଳିଆ ଗାଉଥିବ, ଯେତେବେଳେ ମ୍ୟୁଜିକ୍ ଦେବାର ଅଛି ସେ ଚୁପ୍ ରହିକି ମ୍ୟୁଜିକ୍ଟାକୁ ଛାଡ଼ି ଦଉଥିବ, ତାହେଲେ ଯାଇ ଅର୍କେଷ୍ଟ୍ରା ପାର୍ଟିର କଣ ସେ ପ୍ରେଜେଣ୍ଟେସନଟା ବ୍ୟୁଟିଫୁଲ ହେଇଯିବ। ଏକ୍ଜାକ୍ଟଲି ଆମମାନେ ଯୋଉମାନେ ମାଙ୍କ କାମ କରୁଛୁ, ମା କଥା ସେଇ କଥା ହିଁ କହୁଛନ୍ତି, ଏଭ୍ରି ଚାଇଲ୍ଡ ଇଜ୍ ମାଇ ୟୁନିକ୍, ସମସ୍ତେ ୟୁନିକ୍ ମାଙ୍କ ପାଖରେ, କେହି କାହା ଭଳିଆ ସମାନ ନୁହଁ। ଗୋଟେ ସାଇଣ୍ଟିଫିକ ଡେଫିନେସନ ଦେଖାଯାଇଛି, ଗୋଟେ ଗଛର ଯେତେ ପତ୍ର ଅଛନ୍ତି ସବୁ ପତ୍ର ଅଲଗା, କେହି କୋଉ ପତ୍ର ସହିତ ସମାନ, କୌଣସି ଦିଟା ପତ୍ର ମାନେ ସମାନ ନୁହନ୍ତି, ସେମ୍ ନାହିଁ। ତ ଗୋଟେ ଗଛ ଭିତରେ ଏତେ ଡିଫରେନ୍ସ, ତଥାପି ପତ୍ର ସେମାନେ କାହାକୁ ଆସ୍ପ୍ରା କରୁଛନ୍ତି? ଗଛର ମାନେ ଗଛର ପତ୍ର ସବୁ କାହାକୁ କାହା ଦିଗକୁ ବଢୁଛନ୍ତି? ସୂର୍ଯ୍ୟଙ୍କ ଦିଗକୁ। ସମସ୍ତେ ଅଲଗା କିନ୍ତୁ ଗଛର ଗୋଟେ ଗଛରୁ ଆସିଛନ୍ତି ଏବଂ ସୂର୍ଯ୍ୟଙ୍କ ଆଡକୁ ବଢୁଛନ୍ତି। ଏକ୍ସାକ୍ଟଲି ଆମ ଭିତରେ ମଧ୍ୟ ଏଇ ଭାବନାଟା ଆସିବାକୁ ପଡିବ ଯେ ସଙ୍ଗତି ପାଇଁ, ମାଙ୍କ କର୍ମ ପାଇଁ, ପ୍ରଗତି ପାଇଁ, ପ୍ରୋଗ୍ରେସ ପାଇଁ ଆମକୁ ସମସ୍ତେ ୟୁନିକ୍, ସମସ୍ତେ ମାଙ୍କର ସନ୍ତାନ, ସମସ୍ତେ ଅଲଗା, ସମସ୍ତେ ଗୋଟେ ଗଛରେ ଅଛୁ, ଗୋଟେ ପାଇଁ ଆସ୍ପୃହା କରୁଛୁ, ମାଙ୍କ ଆଡକୁ ଗତି କରୁଛୁ। ଏ ଭାବନା ନେଇକି ଆମକୁ ଶ୍ରୀଅରବିନ୍ଦଙ୍କ ଯୋଗ ଆଡକୁ ବଢିବାକୁ ପଡିବ। ଶେଷରେ ମାଙ୍କର ଗୋଟେ ପ୍ରାର୍ଥନାରେ କଥାଟିକୁ ସାରିବି, ସମୟ ହେଇଗଲାଣି। ମା କହୁଛନ୍ତି ଧ୍ୟାନ ପ୍ରାର୍ଥନାରେ, ତା ଆଗରୁ ଗୋଟେ କଥା ଏଜେଣ୍ଡାରେ ମା କହିଲେ, ଚୈତ୍ୟ କାର୍ଯ୍ୟ ଆମେ ଯୋଉ କହୁଛୁ, କାର୍ଯ୍ୟଟେ କରୁଛୁ, ମନରୁ କରୁଛୁ, ପ୍ରାଣରୁ କରୁଛୁ, ଜଣେ ଚୈତ୍ୟ କାର୍ଯ୍ୟ କଣ ଚାହିଁବ, ମୁଁ ଚୈତ୍ୟ ଦୃଷ୍ଟିରୁ କଣ କାର୍ଯ୍ୟ କରୁଛି, ଚୈତ୍ୟ କାର୍ଯ୍ୟ କଣ, ତାହା ହଉଛି ସଙ୍ଗତି ଦ୍ଵାରା ପରିଚାଳିତ କାର୍ଯ୍ୟ ହଉଛି ଚୈତ୍ୟ କାର୍ଯ୍ୟ। ମୁଁ ଯଦି କାର୍ଯ୍ୟରେ ସଙ୍ଗତି ସ୍ଥାପନ କରିପାରୁଛି, ଚୈତ୍ୟ ଦ୍ଵାରା କାମ କରିପାରୁଛି, ଚୈତ୍ୟର ନିର୍ଦ୍ଦେଶରେ କାର୍ଯ୍ୟ କରୁଛି ଏବଂ ସେଇ କାର୍ଯ୍ୟଟି ହଉଛି ଚୈତ୍ୟ କାର୍ଯ୍ୟ ଏବଂ ସରେଣ୍ଡର ଟୁ ଡିଭାଇନ୍, ସେ କାର୍ଯ୍ୟ ମାଙ୍କ ପାଇଁ କରୁଛି। ତେଣୁ ମାଙ୍କର ପ୍ରାର୍ଥନା ଆମ ଜୀବନରେ ଏଇ ପ୍ରାର୍ଥନା ହେଉଠି ସଙ୍ଗତି ପାଇଁ, ସବୁବେଳେ ଆମେ ଏଇ ପ୍ରାର୍ଥନାଟି କରିବା ମାଙ୍କ ପାଇଁ, ମାଙ୍କ ପାଖରେ। ମା ହଉଛନ୍ତି ଜୀବନ ସବୁଠାରୁ ସ୍ଥୂଳତମ ରୂପ ମଧ୍ୟରେ ପ୍ରକାଶିତ ହୁଅ ଏବଂ ସକଳ ଅନୁଭବରେ, ସକଳ ଚିନ୍ତାରେ, ସକଳ କର୍ମରେ ପ୍ରକାଶିତ ହୁଅ। ଏଇ ଆହ୍ୱାନ କରୁଛନ୍ତି ସଙ୍ଗତିକୁ ଯେ ମୋର ପ୍ରତିଟି କର୍ମରେ, ପ୍ରତିଟି ଚିନ୍ତାରେ, ପ୍ରତିଟି ଅନୁଭବରେ ସେ ସଙ୍ଗତି ଯେମିତି ଆମ ଜୀବନରେ ପ୍ରକାଶିତ ହେଉ, ସେଥିପାଇଁ ଆମର ପ୍ରାର୍ଥନା ହୋଇଉଠୁ, ସେଇ ସଙ୍ଗତି ଦ୍ଵାରା ହିଁ ଆମର ସାଧନାର।
ମାଙ୍କ ପାଖରେ ଅନେକ କୃତଜ୍ଞତା ବର୍ତ୍ତମାନ ଗୋଟିଏ ମିନିଟ୍ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠ୍ୟକ୍ରମକୁ ସମାପ୍ତ କରିବା ମା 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 ମା